ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ, ଯାଜପୁରରେ ଯେଉଁ ବନ୍ୟା ହେଇଥିଲା, ସେଥିପାଇଁ ଆମ ସେବା ହିଁ ସେବା ଅନୁଷ୍ଠାନ ତରଫରୁ କିଛି ସାହାଯ୍ୟ, ଅଳ୍ପ ଦିନ ହେଉ ବା ଗୋଟେ ଓଳି ହେଉ, ଆମେ କିଛି ଭାବିଥିଲୁ। ଆମ ସମସ୍ତ ସଦସ୍ୟ ଭାବିଥିଲେ କିଛି କରିବା ପାଇଁ। ଦେଖନ୍ତୁ, ସମସ୍ତ ପ୍ରକାର ସହଯୋଗ ହେଇ ସବୁ ଜିନିଷ ଆସି ରେଡ଼ି ହେଇ ଥୁଆ ସାରିଛି। ଏବେ ଖାଲି ପ୍ୟାକିଂ ବାକି। ଆରମ୍ଭ ହେଇଗଲା ପ୍ୟାକିଂ। ଦେଖନ୍ତୁ, ଜିତି ଭାଇ, ମିରାଜ ଭାଇ ବହୁତ ବଢ଼ିଆ ଭାବରେ ପ୍ୟାକିଂ କରୁଛନ୍ତି ଆଉ ସହଯୋଗ କରୁଛନ୍ତି କାହ୍ନା ବାବୁ। ଇଆଡ଼େ ମୀରା, ମାନେ ସମସ୍ତ ମେମ୍ବର ଦେଖନ୍ତୁ ନିଷ୍ଠାର ସହିତ। ଆଣ୍ଟି ଅଛନ୍ତି, ସଞ୍ଜୁ ଅପା ଅଛନ୍ତି। କେତେ ସୁନ୍ଦର ଭାବରେ ପ୍ୟାକିଂ ହେଉଛି ଦେଖନ୍ତୁ। କେହି କାହାକୁ ଅନଉନାହାନ୍ତି, କେବଳ କାମ ହିଁ କାମ। କାମ ଏ ହେଉଛି ନିଷ୍ଠା ଆଉ ଶ୍ରଦ୍ଧା ଆଉ ଭଲ ପାଇବା ଏ କାମରେ ଆଜ୍ଞା। କୌଣସି ଲୋକର କିଛି ନଥିଲା, ମାନେ କୌଣସି ଇଚ୍ଛା ଟିକେ ନାହିଁ ଯେ ମୋତେ କଷ୍ଟ ହେବ। ଦେଖନ୍ତୁ, କେତେ ସୁନ୍ଦର ଆଗରେ ସାଇଜ୍ କରି ରଖୁଛନ୍ତି। ଇଏ ହେଉଛି ଚୁଡ଼ା, ଏ ସୁନ୍ଦର ଆଗରେ ପ୍ୟାକିଂ ହେଉଛି। ତାପରେ ଦେଖନ୍ତୁ, ପୁଣି ପ୍ୟାକିଂ କରା ମୁଢ଼ି। ଦେଖନ୍ତୁ, କାହ୍ନା ବାବୁ କେତେ ସୁନ୍ଦର ଆଗରେ ପ୍ୟାକିଂ କରୁଛନ୍ତି। ଜିତୁ ଭାଇ ଜରି ଫଟାଫଟ ଖୋଲି ଦେଉଛନ୍ତି ଆଉ ସଞ୍ଜୁଳା ବାପା ହାତକୁ ବଢ଼େଇ ଦେଉଛନ୍ତି। କନକ ବାବୁ ସାଇଜ୍ କରି ରଖୁଛନ୍ତି। ମିରେ ଯାଇ ସେପଟେ ଟିକେ ସପୋର୍ଟ କରୁଛନ୍ତି। ଆଉ ଆଣ୍ଟି ବି ଦେଖନ୍ତୁ, ଜରି ଖୋଲିବାରେ ସାହାଯ୍ୟ କରୁଛନ୍ତି। ଆଉ ମୋର ଗୋଟେ କଥା, ଦେଖନ୍ତୁ କେତେ ସ୍ୱଚ୍ଛ ମନ ଏମାନଙ୍କର। ନିଜର କାମଧନ୍ଦା ଛାଡ଼ି କେତେ ମୂଲ୍ୟବାନ ଟାଇମ୍ ଦେଇ, ନିଜର କିଛି ପକେଟରୁ ମନି ବାହାର କରି। ଦେଖନ୍ତୁ, ଆମର ବୋଟ ଆସିଗଲା, ବୋଟ ବି ପ୍ୟାକିଂ କରାଯାଉଛି। ଦେଖନ୍ତୁ, କେତେ ଦାୟିତ୍ୱର ସହିତ ମିରାଜ ଭାଇ ପୁରା ମାପିକି ଫୁଲ୍ ଭାବେ ଦେଉଛନ୍ତି। ଜରି ଖୋଲିବାରେ ଜିତୁ ଭାଇ କେତେ ସୁନ୍ଦର ଭାବେ ଜରି ଖୋଲି ଦେଉଛନ୍ତି। ଇଏ ଛତୁଆ, ଯାହାକୁ ଛତୁଆକୁ ପ୍ୟାକିଂ କରାଯାଉଛି। ଦେଖନ୍ତୁ, ଏଠି ଆମର ସାହାଯ୍ୟ କରୁଛନ୍ତି ସୁଜାତା ମ୍ୟାଡ଼ାମ୍ ଆଉ ଆଣ୍ଟି। ଆଉ ସୁଜାତା ମାନେ ଆଣ୍ଟି ସହଯୋଗରେ ଆମର ଛତୁଆ ପ୍ୟାକିଂ ଚାଲିଛି। ଆଉ ଅଳ୍ପ ସମୟରେ ଆଉ ବହୁତ ଜିନିଷ ରହିଛି ପ୍ୟାକିଂ କରିବାକୁ, ଆପଣ ଦେଖିବେ। ଯାହା ହଉ, କିଛି ସେବା ହିଁ ସେବା ଅନୁଷ୍ଠାନର ସଦସ୍ୟମାନେ କେତେ ସକ୍ରିୟ ଦେଖନ୍ତୁ ଆପଣ। ଛତୁଆ ପ୍ୟାକିଂ ପୁରା 50% ସରିଗଲାଣି। ଏପଟେ ନନା ରହିଛନ୍ତି ଆମର, ବଡ଼ ଗୁରୁତ୍ୱରେ ଗୁରୁତ୍ୱ ଦାୟିତ୍ୱ ତାଙ୍କୁ ଦିଆହେଇଛି ଯେ ସବୁ ଜିନିଷ ସେ ସୁଚାରୁ ରୂପରେ ପ୍ୟାକିଂ କରିବେ ବସ୍ତାରେ। ଦେଖନ୍ତୁ, ଛତୁଆ ପ୍ୟାକିଂ ସରି ମୁଡ଼ା ପ୍ୟାକିଂ ସରି ଚୁଡ଼ା, ଚିନି, ଗୁଡ଼, ନଡ଼ିଆ ସବୁ ପ୍ୟାକିଂ ହେବ। ସେ ତାକୁ ବ୍ୟାଗରେ ସବୁ ମୁନିରେ ସାଇଜ୍ କରି ରଖିବେ। ହେଲା, କେତେ ସୁନ୍ଦର। ସୁଶାନ୍ତ ଭାଇ ଏଠି ବି ସୁନ୍ଦର ବାଗରେ ଜରିଟାକୁ ଦେଖାଉଛନ୍ତି। ଯାହା ହଉ, କାହ୍ନା ବାବୁ କେତେ ଦାୟିତ୍ୱର ସହିତ କାହାକୁ କେତେ ଦିଆଯିବ, ତିନି ଜଣ ଦେଖାଉଛନ୍ତି। କାହ୍ନା ବାବୁ ଏକା ତାକୁ ଭରୁଛନ୍ତି ଛତୁଆ। ଦେଖନ୍ତୁ, ସିଏ ବି ୟାର ମିରାଜ ଭାଇ ସୁନ୍ଦର ବାଗରେ। ଫାଇନାଲ୍ ରାଉଣ୍ଡ ଆମର ପ୍ୟାକିଂ କରାଗଲା, ଯେଉଁଥିରେ ବି ସବୁଥିରୁ କିଛି ବଡ଼ ବିସ୍କୁଟ୍ ଇଏ ରହିଲା, ଆଉ ଏଠି ରହିଲା ବିସ୍କୁଟ୍। ଇଏ ହେଲେ ଆମର ଯେଉଁ ଏପଟେ ମହମବତୀ କିଛି ଦିଆହେଉଛି, ଡିଆସଲି, ତାପରେ ଏପଟେ ଗୁଡ଼। ଦେଖନ୍ତୁ, ନନାକେ ସାଇଜ୍ରେ ବଡ଼ ଛୋଟ ନ ହେବ, ସେଥିପାଇଁ ସାଇଜ୍ରେ କରାଯାଉଛି। ସମସ୍ତଙ୍କ ପାଇଁ ସମାନ। ଯେତିକି ସକ୍ଷମ ଆମ ତରଫରୁ ସେତିକି ଆମେ ଦେଇଛୁ। ସବୁ ପ୍ରକାର ଆଇଟମ୍ ଦିଆହେଇଛି: ବିସ୍କୁଟ୍, ଚୁଡ଼ା, ମହମବତୀ, ଡିଆସାଲି, ଗୁଡ଼, ମୁଢ଼ି ଆଜ୍ଞା, ବୁଟ, ସବୁ ପ୍ରକାର। ଦେଖନ୍ତୁ, ଡିଆସାଲି ସୁଜାତା ମ୍ୟାଡ଼ାମ୍ ଆଣି ଦେଉଛନ୍ତି। ଏବେ ପ୍ୟାକିଂ ସରିଲା, ଏବେ ଗାଡ଼ି ଲୋଡ଼ ହେବ। କାହ୍ନା ବାବୁ ଏକ ଆରମ୍ଭ କଲେ, ସୁନ୍ଦର ପ୍ରୟାସ ତାଙ୍କର। ଯାଉ କାନ୍ଧରେ ଏକା ନେଇ ଆଇଲେ କେତେ ସୁନ୍ଦର ବାଗରେ। ଆହା ଭାଇ ମୋର, ଦେଖନ୍ତୁ କେତେ ମାନେ ଉଠେଇ ପାରୁନି ବଡ଼ ଅବସ୍ଥା, ତଥାପି ପ୍ରୟାସ। ଇଏ ହେଲା ଭାବ, ଇଏ ଶ୍ରଦ୍ଧା, ଇଏ ମନ ପାଇବା ସେବା କରିବାର। ସଞ୍ଜୁଳା ପାକୁ ତ ଧନ୍ୟବାଦ ଦିଆହେବ, ବହୁତ ମେହନତ କରିଛନ୍ତି। ଯାହା ହଉ, ଧନ୍ୟବାଦ ଦେବା। ଏବାଟେ ସୁଜାତା ମ୍ୟାଡ଼ାମ୍ ବି ନେଇକି ଆସୁଛନ୍ତି ଗୋଟେ ମୁଣି। ଝିଅଟେ ହେଲେ ବି ତାଙ୍କର ଶ୍ରଦ୍ଧା ଅଛି, ଇଚ୍ଛା ଅଛି। ଇଆଡ଼େ ସମସ୍ତେ ଗୋଟେ ପଟେ ବୁଣି ବୁଣି ଯାଉଛନ୍ତି। କାହ୍ନା ବାବୁ ଦୁଇଟା ମୁଣି ଆଣିଲେ କିନ୍ତୁ। ଯାହା ହଉ, ମିରାଜ ଭାଇ ସବୁଠୁ ବଡ଼ ମୁଣିଟେ ଧରିଛନ୍ତି ମିରାଜ ବାବୁ। ସୁଶାନ୍ତ ଭାଇ ବି ତାଙ୍କର, ଆଉ ସିଏ ବି ରହିପାରିଲେନି। ସିଏ ବି ସେବାରେ ତାଙ୍କର ସବୁଠୁ ନିଆରା ସେବା ସୁଶାନ୍ତ ଭାଇଙ୍କର, ସମସ୍ତଙ୍କୁ ଏକାଠି କରି ନେବା। ଜିତୁ ଭାଇ ଆଉ ଗୋଟେ ଗାଡ଼ିରେ, ଗୋଟେ ଗାଡ଼ି ହୁଏତ ଫୁଲ୍ ହେଇଗଲା, ଆଉ ଗୋଟେ ଗାଡ଼ି ଆମର ପୁଣି ଲୋଡ଼ ଚାଲିଲା। ଦେଖନ୍ତୁ, ଜିତୁ ଭାଇ ଆଣି ରଖି ସାରିଛନ୍ତି ଗୋଟେ ବସ୍ତା। ପୁଣି କାହ୍ନା ବାବୁ ଏବେ ଗାଡ଼ି। ଦେଖନ୍ତୁ ଆଜ୍ଞା, କେଉଁ ରାସ୍ତାରେ ଏବେ ଯାଜପୁରରେ ଆମେ ଯାଇଛୁ। ଦେଖନ୍ତୁ, ଏତେ ପାଣି ଯେ ଆଜ୍ଞା ଆପଣ ଭାବିପାରିବେନି। ଯେଉଁ ରାସ୍ତାରେ ଯିବା ମଣିଷ ପାଇଁ ସମ୍ଭବ ନୁହେଁ, ସେ ରାସ୍ତାରେ ଆମ ଗାଡ଼ି ଯାଇଥିଲା। ସେବା ହିଁ ସେବା ହିଁ ଅନୁଷ୍ଠାନର ସମସ୍ତ ସଦସ୍ୟ କଂଗ୍ରେସ ସାହସର ସହିତ ଗାଡ଼ି ଭିତରକୁ ପୁରେଇଥିଲେ ଆଜ୍ଞା। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମର ଗାଡ଼ି କୌଣସି ଅଘଟଣ ଘଟିନଥିଲା ଆଉ ସୁଚାରୁ ରୂପେ ଫାଇନାଲରେ ଆମେ ଜାଗା ପରେ ଯାଇ ପହଞ୍ଚି ସାରିଥିଲୁ। ଆପଣ ଦେଖୁଥିବେ ଯେଉଁ ପାଣି ଚାରିଆଡ଼େ। ଦେଖନ୍ତୁ, ଏବେ ଗାଡ଼ିରୁ ଅଲୋଡ଼ ଚାଲିଲା, ବୁହା ଚାଲିଲା ଜିନିଷ। ଆମେ ଗ୍ରାମରେ ପହଞ୍ଚି ସାରିଛୁ। ଇଏ ହେଲା ଯାଜପୁରର ଟିଣା ଗାଁ। ସମସ୍ତ ମେମ୍ବର ଦେଖନ୍ତୁ। ସସ୍ମିତା ଅପା, ଯାହାର ଅତୁଳନୀୟ ଭଲ ପାଇବା ରହିଛି, ତାଙ୍କର ପ୍ରେରଣା, ତାଙ୍କର ଗାଁ ପାଖାପାଖି, ସିଏ ବୁଝିକି ଆମକୁ ଡାକିଥିଲେ। ଯାହା ହଉ, ତାଙ୍କର ଏ ଭଲ ପାଇବା କେହି ତ ଭୁଲି ପାରିବେନି। ସସ୍ମିତା ଅପାଙ୍କର ଅତୁଟ ଆଉ ବହୁତ ପରିଶ୍ରମ ସେ କରିଛନ୍ତି। ଦେଖନ୍ତୁ ଆଜ୍ଞା, ଲେଡ଼ିଜ୍ଟେ ହେଲେ ବି ଗୋଟେ ଗୋଟେ ବସ୍ତା ସେ ବୋହି ନେଉଛନ୍ତି, କନକ ଅପା ତାଙ୍କର। ଆଉ ଦେଖନ୍ତୁ, ଏ ପହିଲମାନ ଆଜ୍ଞା, ଏ କାହ୍ନୁ ବାବୁ। ଦେଖନ୍ତୁ, ବସ୍ତା କିନ୍ତୁ ହାତ ହଲେଇକି କେତେ ଖୁସି ଅଛନ୍ତି। ସେ କାମ କରୁଛନ୍ତି, କିନ୍ତୁ ଶ୍ରଦ୍ଧା ଦେଖନ୍ତୁ ତାଙ୍କର, ଡର ନାହିଁ, ଖାତିର ନାହିଁ ପାଣିକି। ଦେଖନ୍ତୁ, ମିରାଜ ଭାଇ ଦେଖନ୍ତୁ, ମୁଣ୍ଡରେ ଥୋଇ କେତେ ଖୁସିରେ ସହି ଯାଉଛନ୍ତି। ପାଣି ପ୍ୟାଣ୍ଟ ଓଦା ହେଇଗଲେ ତଥାପି ଖାତିର ନାହିଁ ଆଜ୍ଞା। ୟାକୁ ସତରେ ଆଜ୍ଞା, ଆପଣମାନେ ବି ଆସନ୍ତୁ। ସହଯୋଗ କରନ୍ତୁ। ଆପଣ ଟିକେ ସାହାଯ୍ୟ କାହା ମୁହଁରେ ହସ ଫୁଟେଇ ପାରିବ ଆଜ୍ଞା। ସତରେ ଦେଖନ୍ତୁ କେତେ ସୁନ୍ଦର ପ୍ରୟାସ ସେବା ହିଁ ସେବା ଅନୁଷ୍ଠାନର ସବୁ ସଦସ୍ୟମାନଙ୍କୁ ଧନ୍ୟବାଦ ଯେତେ ଦେଲେ ବି କମ୍ ପଡ଼ିବ। ଦେଖନ୍ତୁ ଆମେ କେତେ ପାଣି ଆଜ୍ଞା ଘର ଆଗରେ ପଶିଯାଇଛି, କାହା ଘର ଭିତରେ ପଶିଯାଇଛି। ଦେଖନ୍ତୁ ଆଣ୍ଠୁଏ ଅଣ୍ଟେ ଅଣ୍ଟେ ପାଣି, ତଥାପି ଖାତିରି କରିନାହାନ୍ତି, ବସ୍ତା ବସ୍ତା ମୁଣ୍ଡେଇ ଚାଲିଛନ୍ତି ଆଜ୍ଞା। ସମସ୍ତଙ୍କୁ ଧନ୍ୟବାଦ, ମାନେ ଯେତେ ବି କହିଲେ ସରିବନି ଆଜ୍ଞା। ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ କେତେ ଖୁସିରେ ଜୟ ଜଗନ୍ନାଥ କହୁଛନ୍ତି, ପ୍ରଭୁଙ୍କ ନାମ ନେଉଛନ୍ତି ଆଜ୍ଞା। ସେଥିପାଇଁ କହିଛି ମନରେ ସଦା ଥିଲେ ପ୍ରଭୁ ନିଶ୍ଚୟ ବାଟ ଦେଖେଇବେ। ବର୍ତ୍ତମାନ ସମସ୍ତେ ମେମ୍ବର ଚାଲିଲେ ବାଣ୍ଟିବା ପାଇଁ, ଆମର ଷ୍ଟାର୍ଟ ହେବ କେଉଁଠୁ ରିଲିଫ୍। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆମ ସାଥିରେ। କେତେ ସୁନ୍ଦର ବାଗରେ ସେ ଗାଁର ଧନ୍ୟବାଦ ଦେବା। କିଛି ଭାଇ ବି ଆମକୁ ସହଯୋଗ କରିଥିଲେ, ଯାହାକି ସସ୍ମିତାଙ୍କ ପ୍ରେରଣାରେ, ଭଲ ପାଇବାରେ କିଛି ଭାଇ ବି ଜାଗ୍ରତ ହେଇଥିଲେ। ସେ ଗାଁର ସରପଞ୍ଚ ଥିଲେ ଆମ ସାଙ୍ଗରେ। ଦେଖନ୍ତୁ ଆଜ୍ଞା, ସରପଞ୍ଚ ଆଗରେ ଆମ ସହିତ ବି ସହଯୋଗରେ ଅଛନ୍ତି। ଆମର ପୁରା ଟିମ୍ ସହିତ ତାଙ୍କ ଗାଁର କିଛି ଭାଇମାନେ କୋଅପରେଟ୍ କରିଛନ୍ତି ଆମକୁ ଆଜ୍ଞା। ଦେଖନ୍ତୁ କେଉଁ ରାସ୍ତାରେ ଯିବୁ, କେଉଁ ଭଳିଆ କଦର୍ଯ୍ୟ ରାସ୍ତା କେତେ। ଦେଖନ୍ତୁ ଆରମ୍ଭ ହେଲା ଏଇଠି। ପ୍ରଥମେ ମାଆକୁ ସସ୍ମିତା ମ୍ୟାଡ଼ାମ୍ ଦେଲେ। ତାଙ୍କର ସତରେ ଅତୁଳନୀୟ, ଗୋଟେ ନାରୀ ହେଇ ଏତେ ଗ୍ରେଟ୍ କହିହେବନି ଆଜ୍ଞା। ତାଙ୍କର ଭଲ ପାଇ ଆମେ ତ ପୁଅ ପିଲା ଯେଉଁଠି ଯିବାକୁ ଭୟ କରୁଛୁ, ସେ ନିଜେ ଆଗ ପଶି ଯାଉଛନ୍ତି, ଆସନ୍ତୁ ଯିବା। ପ୍ରଥମେ ମାଆଙ୍କ ହଟିରେ ହସ ଫୁଟେଇଛନ୍ତି ଆମର ସମସ୍ତ ସଦସ୍ୟ। ଦେଖନ୍ତୁ ପାଣି ଆଜ୍ଞା, ଦେଖନ୍ତୁ କେଉଁ ଅବସ୍ଥାରେ ପାଣି ଅଛନ୍ତି ଲୋକ ଆଜ୍ଞା। ସତରେ ଆଜ୍ଞା ଭାବନ୍ତୁ, ଆପଣ ଟିକେ ଓଦା ହେଇଗଲେ ଆପଣଙ୍କୁ କେମିତି ଲାଗୁଛି? ଦେଖନ୍ତୁ ଆଜ୍ଞା, ଘରରେ ପାଣି ପଶିଯାଇଛି। ମା ଜଣକ ମାନେ ଖାଇନାହାନ୍ତି କିଛି ଦିନ ହୁଏତ ଲାଗୁଛି, କେତେ ଦୁଃଖରେ ଅଛନ୍ତି। ଆଉ ଆମର ଜିତୁ ଭାଇ ଆଉ ସମସ୍ତ ସୁସ୍ମିତା ମ୍ୟାଡ଼ାମ୍, କନକ ଅପା, ସଞ୍ଜୁ ଅପା ଆଉ ସମସ୍ତଙ୍କର ଖୁସିରେ ସହିତ ପୁଡ଼ିଆ ତାଙ୍କ ହାତକୁ ବଢ଼େଇ ଦେଉଛନ୍ତି। ଦେଖନ୍ତୁ କାହ୍ନା ବାବୁ ନେଇ କେତେ ସୁନ୍ଦର ସହିତ ଦେଉଛନ୍ତି, ମଉସାଙ୍କୁ ପିଠିରେ ହାତ ମାରି ଦେଉଛନ୍ତି। ମଉସା ଡରନି, ଆମ ସେବା ହିଁ ସେବା ଯେତିକି ପାରିବ ଆପଣଙ୍କୁ ସହଯୋଗ କରିବ ଆଜ୍ଞା। ଆଉ କିଛି ମନ ଦୁଃଖ ନାହିଁ। ସଞ୍ଜୁଳା ବାବୁ ଦେଖନ୍ତୁ ଆଜ୍ଞା, ମାନେ ଗୋଟି ଗୋଟିକି ଆଣିକି ମିରାଜ ଭାଇଙ୍କ ସହଯୋଗରେ ସିଏ ତାଙ୍କୁ ହାତକୁ ବଢ଼େଇ ଦେବେ। କେତେ ଭଲ ପାଇବା ପରସ୍ପର ଅନୁଷ୍ଠାନର ସମସ୍ତ ମେମ୍ବର ଏଠି ଅଛନ୍ତି। ଆମର ଚିକୁ ଭାଇ ଆଉ ସରପଞ୍ଚ ବାବୁ ଯିଏ ଆସିଛନ୍ତି, ଦେଖନ୍ତୁ କଳା କୋଟ୍ ପିନ୍ଧୁଛନ୍ତି, ସେ କେତେ ସୁନ୍ଦର ସହିତ ତୁଲାଉଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ସମସ୍ତଙ୍କ ପାଖକୁ ନେଇକି ଯାଉଛନ୍ତି ଆଜ୍ଞା। ଯାହା ହଉ, ଯେତିକି ମାନେ ଘରେ ଦ୍ୱାର ଦେଖି ଲୋକଙ୍କର ଆମକୁ ବହୁତ କଷ୍ଟ ଲାଗିଥିଲା ସେତେବେଳେ। ତଥାପି ଆମେ କିଛି ତ କରିପାରିବୁନି, ଯେତିକି ଆମ ଦ୍ୱାରା ସମ୍ଭବ ଆମେ ନିଶ୍ଚୟ ଇଏ କରିବୁ ଆଜ୍ଞା। ଆପଣଙ୍କର ଟିକେ ସାହାଯ୍ୟ କାହା ମୁହଁରେ ହସ ଫୁଟେଇ ପାରିବ ଆଜ୍ଞା। ଦେଖନ୍ତୁ ଘରେ ପାଣି ପଶିଯାଇଛି, ପିଲାଟି କେତେ କଷ୍ଟରେ ଉପରେ ଠିଆ ହେଇକି ଅନେଇଛି ଆମକୁ ଆଜ୍ଞା। ଏଇ ଦୃଶ୍ୟ ଆମ ଆଖିକି ସ୍ପର୍ଶ। ମଉସା ନମସ୍କାର, ଭଲ ଅଛନ୍ତି? ଆମେ ମାନେ କିଏ କହିଲେ ଜାଣିଛନ୍ତି? ଏଇଗୁଡା କଣ ସବୁ? ଆସୁନା, ହ୍ୟାଲୋ, ଆସୁନା ଏଇଠି ଯୋଉ ଆମକୁ ସୂର୍ଯ୍ୟ ଘର ଆଶୀର୍ବାଦ ପାଖକୁ କରିବେ। ଆମେ ପୁଣି ଆସିବୁ ଯେମିତି ସୂର୍ଯ୍ୟ ଘର କତିକି ଆସ। ଅଧିକା ଜିନିଷ ଧରିକି। ଆଉ ଭଲରେ ରହିଥାନ୍ତୁ, ପାଣି ଶୀଘ୍ର ସୂର୍ଯ୍ୟ ଘର କତିକି ପଳେଇ ଆସ। ହଉ, ଯାଅ। ସେଥିପାଇଁ ଆପଣଙ୍କର ସେବା କରିବାର ଅଛି ନା, ହାତ ବଢ଼ାନ୍ତୁ, ସହଯୋଗରେ ହାତ ବଢ଼ାନ୍ତୁ। ଆପଣଙ୍କର ଟିକେ ସାହାଯ୍ୟ କାହାର ଖୁସି, କାହା ମନରେ ଶାନ୍ତି ଦେଇପାରିବ ଆଜ୍ଞା। ଆମେ ତ କିଛି ମନ ଦୁଃଖ କାହିଁ ଅଧିକା କରୁଛନ୍ତି? କରିପାରିନି, ଆମ ପାଇଁ ଯେତିକି ସମ୍ଭବ ଆମେ ନିଶ୍ଚୟ କରିବୁ। ଦେଖନ୍ତୁ ମ୍ୟାଡ଼ାମ୍ ଅଟା ପ୍ୟାକେଟ ପ୍ୟାକେଟ ମଉସାକୁ ଦେଇ କିଛି ଗୋରୁ ଗାଈ ଖାଇବାକୁ ବୁଝାଉଛନ୍ତି। ମଉସା ପାଉନାହାନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଯେତିକି ପାରିବୁ ଚେଷ୍ଟା କରିବୁ ସାହାଯ୍ୟ କରିବା ପାଇଁ। ଆଉ ଦେଖନ୍ତୁ ସୁନ୍ଦର ଭାବରେ ମିରାଜ ଭାଇ ଯାହା ହଉ, କେତେ ଶ୍ରଦ୍ଧାର ସହିତ ତାଙ୍କ ଆଉଥରେ ଗାଲରେ ହାତ ମାରୁଛନ୍ତି ସସ୍ମିତା ଅପା। ଦେଖ, ଇଏ ହେଲା ଗୋଟେ ମାର, ଗୋଟେ ଭଉଣୀର, ଗୋଟେ ଝିଅର ଭଲ ପାଇବା ଆଜ୍ଞା। ସେ କାହାର ଦୁଃଖ ସହିପାରନ୍ତିନି ବୋଲି କେତେ ସୁନ୍ଦର ଭାବରେ ଆସି ତାଙ୍କ ଏତିକି ବୁଝାଉଛନ୍ତି। ଏ ପାଖ ଗାଁ ସରିଲା ପରେ ଅଲଗା ପାଖ ଗାଁକୁ ଆମକୁ ଆଉ କିଛି ଭାଇ ନେଇଗଲେ। ଗାଁର ସରପଞ୍ଚ ଆମ ସାଙ୍ଗରେ ଥିଲେ ଆଜ୍ଞା, ବହୁତ ସପୋର୍ଟ କରିଛନ୍ତି। ଧନ୍ୟବାଦ ଦେବ ସେ ଗାଁର ସରପଞ୍ଚକୁ। ଆଉ କିଛି ଭାଇ ଆମମାନଙ୍କୁ ଦେଖନ୍ତୁ ଆମଠାରୁ ଜିନିଷ ବି ବୋହି ନେଲେ। ସତରେ ଆଜ୍ଞା, ସବୁ ଗାଁରେ ଯଦି ଏମିତି ଭାଇମାନେ ରହନ୍ତେ, ବହୁତ କିଛି ଆଗକୁ ଯାଆନ୍ତା ଗାଁ। ଦେଖନ୍ତୁ ସମସ୍ତ ମେମ୍ବର ଆମର କେମିତି ପାଣିରେ ପଶିକି ଆଜ୍ଞା। ଦେଖନ୍ତୁ ମା ମାନେ, ଏଇ ଯେଉଁ ଅପାମାନେ ଯାଇଥିଲେ, ସେମାନେ ବି ଖାତିର କରୁନାହାନ୍ତି, ନାଇଁ ଆମେ ବି ଯିବୁ। ଦେଖନ୍ତୁ ଆଜ୍ଞା, ପାଣି ଭିତରେ କାହାକୁ ଭୟ ନାହିଁ। ସେଠି ଆମର ଗୋଟିଏ ମଜା କଥା ଆଜ୍ଞା ଥିଲା, ଜୋକର ଭୟ ଥିଲା। ଆମ ଗାଁର ବାସିନ୍ଦା କହିଲେ ଜୋକ ଲାଗିବ ଆଜ୍ଞା ଭୟ କରି। କିନ୍ତୁ ଦେଖନ୍ତୁ ଆମ ନିଷ୍ଠା, ଭଲ ପାଇବା, ତ୍ୟାଗ ବଳରେ କୌଣସି ଜୋକ କାହାରି ଠେଇଁ ବି ଲାଗିନାହିଁ ଆଜ୍ଞା। ଏଇଟା ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଦେଖନ୍ତୁ ସମସ୍ତଙ୍କ ପଛରେ ସମସ୍ତଙ୍କୁ ବାଟ କଢ଼େଇ ନେଇଥିଲେ ସସ୍ମିତା ବାପା, ଆଉ ଏଇ ସରପଞ୍ଚ ଭାଇ ତାଙ୍କ ପଛରେ ଅଛନ୍ତି। ଦେଖନ୍ତୁ କଥା ହେଇଯାଉଛନ୍ତି। ଆଉ ସମସ୍ତ ସୁବାସ ଭାଇଠୁ ଲଗେଇ ସମସ୍ତେ ସକ୍ରିୟ ଥିଲେ। ଦେଖନ୍ତୁ ପାଣିକି ଖାତିର ନକରି ଯାଇ ପୁଣି ଆରପଟ ଗାଁରେ ପହଞ୍ଚି ସାରିଥିଲେ। ସେଠି ଆମର ସମସ୍ତ ସୁଶାନ୍ତ ଭାଇ ଆଉ କନକ ଅପା ସହଯୋଗରେ ଜଣେ ମାଆକୁ ଆମେ ଯାହା ହଉ, ଯାହା ବି ପ୍ରାପ୍ୟ ଯେତିକି ବଳ ପାଇଲେ ସେତିକି ଦେଇଥିଲେ। ଖୁସି ଲାଗିଥିଲା। ଯାହା ହଉ, ସମସ୍ତ ସଦସ୍ୟ, ଯେତେ ଜଣ ସଦସ୍ୟ ଥିଲେ, ସମସ୍ତେ ପାଖାପାଖି ଥାଆନ୍ତି। କାଳେ କେଉଁଠି ପାଣିରେ ପଡ଼ିଯିବ କି କ'ଣ ହେବ, ସମସ୍ତେ ସମସ୍ତଙ୍କୁ ପରସ୍ପର ହାତକୁ ବଢ଼େଇ ଦେଉଥିଲେ। ଶ୍ରଦ୍ଧାର ସହିତ ସମସ୍ତେ ନେଉଥିଲେ। ଦେଖନ୍ତୁ, ପୁଣି ବି ବସ୍ତା ବସ୍ତା କରି କାନ୍ଧିକି ନେଉଥିଲେ ପାଣି କି କେଉଁଠି ଖାଲ, କେଉଁଠି ଢିପ ରହିବ। ଦେଖନ୍ତୁ ଆଜ୍ଞା, ପାଣି କେମିତି ରହିଛି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଆଜ୍ଞା, କେଉଁ ଭଳିଆ ପରିସ୍ଥିତି ଲୋକମାନଙ୍କର। ଆପଣ ବି ଯେଉଁଠି ବସିପାରିବେନି, ଲୋକ ସେଠି ରହିଛନ୍ତି ରାତିରେ। ଖାଇବା ତ ଗଣ୍ଡା କହିବେ ନ ସରେ। ଆପଣ ଦେଖନ୍ତୁ, ହେଲା ଏଇଭଳିଆ କେଉଁ ଭଳିଆ ଦୃଶ୍ୟ। ପାଣି ଖାଲି ତଳେ, କିନ୍ତୁ ଲୋକ ଉପରେ ରହିଛନ୍ତି। ଦେଖନ୍ତୁ, ସେଥିପାଇଁ ସମସ୍ତଙ୍କୁ ମୁଁ କହୁଛି, ଆପଣମାନେ ଏମିତି ହୁଅନ୍ତୁ, ଆସନ୍ତୁ। ଆପଣଙ୍କର ଯଦି ଶ୍ରଦ୍ଧା, ଭଲ ପାଇବା ଅଛି, ଆପଣଙ୍କ ତ୍ୟାଗ ରଖନ୍ତୁ, କିଛି କାହା ପାଇଁ କରନ୍ତୁ। ଆପଣଙ୍କର କିଛି ମୂଲ୍ୟବାନ ସମୟ ଆପଣଙ୍କର କାହାର ମୁହଁରେ ହସ ଫୁଟେଇ ପାରିବେ। ଦେଖନ୍ତୁ, ଆମର ପାଣିରେ ପଶିକି ବି ଦେଖନ୍ତୁ, କାହାର କି ଖାତିର ନାହିଁ। କେଉଁଠି ଖାଲ ଅଛି, କେଉଁଠି ଢିପ ଅଛି, କେଉଁଠି ଜୋକ ଲାଗିବ। ଆଜ୍ଞା, ସେଠି ଜୋକର ଭୟ ଥିଲା ସେଦିନ। ତଥାପି ଆମ ମନରେ ଏତେ ଶ୍ରଦ୍ଧା ଥିଲା। ଆପଣ ମନରେ ଯଦି ଖୁସି ଥାଏ, କାହାକୁ ସାହାଯ୍ୟ କରିବା ମୁଁ ଇଚ୍ଛା ଥିବ ନା ଆଜ୍ଞା, କିଛି ବି ହେବନି। ଗୋଟେ ଜୋକ ବି ଆମ ଠେଇଁ ଲାଗିନି ଆଜ୍ଞା ସେଦିନ। ଏତେ ପାଣିରେ ପଶିକି ଆସିଛୁ, ଆପଣ ବିଶ୍ୱାସ କରିବେନି। ଦେଖନ୍ତୁ, କେତେ ସୁନ୍ଦର ବାଗରେ ସମସ୍ତଙ୍କର ଏକ ଲୟରେ ଥିଲା। ଦେଖନ୍ତୁ, ଏଇ ସସ୍ମିତା ମ୍ୟାଡ଼ାମ୍ ଯିଏ, ଇଏ ଆମକୁ ତାଙ୍କ ଏରିଆ ଯେହେତୁ, ସିଏ ଆମକୁ କିଛି ଲୋକଙ୍କୁ ନେଇ କିଛି ଗାଁକୁ ଆମକୁ ଦେଖାଇଥିଲେ। ଯେହେତୁ ଆମେ ସବୁ ଗାଁ ଜାଣିନଥିଲୁ, ଯେଉଁ ଗାଁରେ ପାଣି ଥିଲା, ସେ ଆମକୁ ସପୋର୍ଟ କରିଥିଲେ ସେ ଗାଁରେ ପହଞ୍ଚିବା ପାଇଁ ଯାଆନ୍ତୁ। ଦେଖନ୍ତୁ, ସୁଜାତା ମ୍ୟାଡ଼ାମ୍ କେତେ ଶ୍ରଦ୍ଧାର ସହିତ ସମସ୍ତ ପ୍ରକାର ପ୍ୟାକେଟ୍ ନେଇ ଦାୟିତ୍ୱର ସହିତ ଯେମିତି ତଳେ ନ ପଡ଼ିବ, ମାଆକୁ ବୁଝେଇକି ଦେଇ ଆସୁଛନ୍ତି। ଦେଖନ୍ତୁ, ଏଇଠି ମିରାଜ ଭାଇ ବି କେତେ ସୁନ୍ଦର ବାଗରେ ପୁଡ଼ିଆ ଦେଇ, ବୁଝେଇ, ନମସ୍କାର କରି, ଯାହାକୁ ମା ଆମେ ଯେତିକି ପାରିବୁ ସମ୍ଭବ ସେତିକି କରିଛନ୍ତି। ଜିତୁ ଭାଇଙ୍କୁ ଦେଖନ୍ତୁ, ପୁଣି ବି କିଛି କମ ପଇଲା ବୋଲି ଗୋଟେ ମୁଣିରେ ଗୋଟେ ପ୍ୟାକେଟ୍ ଥିଲା, ଶ୍ରଦ୍ଧାର ସହିତ ମାଆଙ୍କୁ ଦେଇ ତାଙ୍କଠୁ କିଛି ହସ ତାଙ୍କ ମୁହଁରେ ଫୁଟିବା ପାଇଁ ପ୍ରୟାସ କରିଛନ୍ତି, କିଛି କହୁଛନ୍ତି। ଦେଖନ୍ତୁ ଆଜ୍ଞା, ସମସ୍ତେ କିଛି ନା କିଛି ସାନ୍ତ୍ୱନା ଦେଉଛନ୍ତି। ଏଠି ଦେଖନ୍ତୁ, ଚିକୁ ଭାଇ ଆମର ସମସ୍ତ ପକେଟରୁ ଅଟା ହେଉ, ଯାହା ବି ବାହାର କରି ଦ୍ୱିତୀୟ ଭାଇକି ବଢ଼େଇ ଦେଉଛନ୍ତି, ଯେମିତି ସବୁ ମାଆ ମାନେ ପାଆନ୍ତୁ। ଯେତିକି ସକ୍ଷମ, ସେ କହୁଛନ୍ତି, ଆମ ପାଖରେ ଯେତିକି ଅଛି ସମସ୍ତଙ୍କୁ ଆମେ ଦେବା ପାଇଁ ଚେଷ୍ଟା କରିବୁ। କେହି ବି କିଛି ମନ ଦୁଃଖ କରନ୍ତୁନି। ସମସ୍ତେ ବି ପାଇଛନ୍ତି। ଦେଖନ୍ତୁ, ସମସ୍ତ ଗାଁର ସମସ୍ତ ସଦସ୍ୟ ଆମ ପାଖରେ ଭେଟିଗଲେ, ଆମକୁ ସାହାଯ୍ୟ କଲେ। ଏଇଟା ବଡ଼ କଥା ଆଜ୍ଞା। ଦେଖନ୍ତୁ, କେଉଁ ମାନେ କାହାକୁ ଖାତିର। ଦେଖନ୍ତୁ, କାଦୁଅରେ ଗୋଡ଼ ଦବି ଯାଉ, ତଥାପି ସମସ୍ତେ ଆସୁଛନ୍ତି। କେହି ଜଣେ ରହୁନାହାନ୍ତି ଯେ ନା ମୁଁ ଯିବିନି। ଦେଖନ୍ତୁ, 10-15 ମେମ୍ବର ଯେତେ ଜଣ ବି ଯାଇଥିଲେ, କେତେ ଶ୍ରଦ୍ଧାର ସହିତ ଯାଉଛନ୍ତି। ସବୁଠୁ ବଡ଼ ଖୁସି, ଧନ୍ୟବାଦ ଆମେ ଦେବୁ ଯେତେ ଜଣ ଅପା, ମା, ଦିଦି, ମ୍ୟାଡ଼ାମ୍ ଥିଲେ। କିନ୍ତୁ ସେମାନଙ୍କୁ ଦେଖନ୍ତୁ, ଆମେ ପୁଅ ପିଲାମାନେ ଯେଉଁଠି ଯିବାକୁ ସାହସ କରିବୁନି, ସେମାନେ ଯାଉଛନ୍ତି। ଦେଖନ୍ତୁ, କନକ ଅପା ଆଜ୍ଞା ଚାଲି ପାରୁନାହାନ୍ତି କାଦୁଅରେ, ତଥାପି ସେ ଯାଇ ପଛରେ ଠିଆ ହେଇଛନ୍ତି, ନା ମୁଁ ଯିବି। ଏଇ ହେଲା ଆଜ୍ଞା ସାହାଯ୍ୟ କରିବାର ମନୋବୃତ୍ତି। ଆଜ୍ଞା, ଖାଲି ପଇସା ଥିଲେ ସାହାଯ୍ୟ କରିବ ଏଇଟା ନୁହେଁ, ଇଚ୍ଛା ଶକ୍ତି ଥିବା ଦରକାର ଆଜ୍ଞା। ଦେଖନ୍ତୁ, ଧନ୍ୟବାଦ ଦେବି ସୁଶାନ୍ତ ଭାଇକି, ଯେ କି ସମସ୍ତଙ୍କୁ ଦେଇଲା ପରେ ବୁଝେଇବାକୁ ଚେଷ୍ଟା କରିଛନ୍ତି, ମନ ଦୁଃଖ କରନ୍ତୁନି, ପାଣି ଛାଡ଼ିଯିବ। ଦେଖନ୍ତୁ ଆଜ୍ଞା, କେମିତିଆ ଜାଗା, ଆପଣ ଯାଇପାରିବେ? ଆପଣ ଥରେ ଭାବିଲେ। କିନ୍ତୁ ଯାହାର ସେବା କରିବାର ଇଚ୍ଛା ଥିବ ନା ଆଜ୍ଞା, ନିଶ୍ଚୟ ସେ ଜାଗାକୁ ଯିବ। ଆମର ଗୋଟିଏ ଇଚ୍ଛା ଥିଲା ସେବା କରିବା। ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣ ଯଦି କାହାକୁ ସାହାଯ୍ୟ କରୁଛନ୍ତି, ମନରେ କିଛି ରଖନ୍ତୁନି, ନିଶ୍ଚୟ ସାହାଯ୍ୟ କରନ୍ତୁ। ଦେଖିବେ, ସକ୍ସେସ୍ ନିଶ୍ଚୟ ହେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାହ୍ନା ବାବୁ କେତେ ପାଣିକି ରେ ପଶିକି ଚପଲ ଦବି ଯାଉଛି, ତଥାପି ସେ ଯାଉଛନ୍ତି। ଆଜ୍ଞା, ସୁନ୍ଦର ପ୍ରୟାସ। ଧନ୍ୟବାଦ ଦେବି ସେବା ହିଁ ସେବା ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ। ଦେଖନ୍ତୁ, ଆମ ମ୍ୟାଡ଼ାମ୍ ଆସୁଛନ୍ତି ପଛରେ, ତାଙ୍କର କିଛି କ୍ଷତି ନ ହେବା ପାଇଁ। ଦେଖନ୍ତୁ, ଆମେ ପଶୁକୁ ଆମେ ଘୃଣା କରେ ନା। ଦେଖନ୍ତୁ, ପଶୁମାନେ କେମିତି ପଛରେ ଜଗି ଜଗି ଆସୁଛନ୍ତି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ଇଏ ହୃଦୟବୋଧି, ମାନେ ମନକୁ ଦୁଃଖ ହେଲା ଆଜ୍ଞା। ଜାଗା ଟିକେ ଦେଖନ୍ତୁ ଆଜ୍ଞା, ଘର ନାହିଁ, ପାଣି ପଶିଯାଇଛି। ଦେଖନ୍ତୁ ଆଜ୍ଞା, କନକ ଅପା ଆଉ ସସ୍ମିତା ଅପା, ଜିତୁ ଭାଇ, କାହ୍ନୁ ବାବୁ ତାଙ୍କ ପାଖକୁ ଯାଉଛନ୍ତି, ପଚାରି ବୁଝିବେ କ'ଣ ହେଇଛି। ଆଜ୍ଞା, ସିଏ ସବୁ ତ କିଛି ସମାଧାନ କରିପାରିବେନି, ଯେତିକି ପାରିବେ ବୁଝେଇବେ ତାଙ୍କଠୁ। ଦେଖନ୍ତୁ ଆଜ୍ଞା, କନକ ଅପା ଯାଇ ପଚାରୁଛନ୍ତି, ସେଠି ଜଣେ ମା ବସିଛନ୍ତି, କେମିତି କ'ଣ ହେଇଛି। ଆଉ ଏପଟେ କିଛି ତଦାରଖ କରୁଛନ୍ତି ଜିତୁ ବାବୁ ଆଉ କାହ୍ନା ଭାଇ। ଦେଖନ୍ତୁ, କିଛି ବୋଧେ ହୁଏତ ପାଣି ଫାଣି, ହଁ ତ ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ଚୁଲିରେ ଆଜ୍ଞା ପାଣି ପଶିଯାଇଛି ଆଜ୍ଞା। ଲୁଚେଇକି ବସିଛନ୍ତି ଆଁ? ମାନେ ପାଣି ହେଲା କୋଉଠି ଏଇଠି? ଆଉ ରୋଷେଇ କୋଉଠି? ରୋଷେଇ ଇଏ ତ ପାଣି ରୋଷେଇ କୋଉଠି କରୁଛ? ଏଇଠି ନା? ରୋଷେଇଟା ଏଇଠି କରୁଛ ନା? ଏଇ ଝିଅ, ଏଇଠିକି ଆସିଲ। ଚୁଲି ଭିତରେ ତ ସିଏ ତ ପଶିଗଲାଣି ପାଣି। ଚୁଲି ଭିତରେ ପାଣି, ରୋଷେଇ କରି ଆସୁନି। ହଁ, ହଉ, ମନ ଦୁଃଖ କରନି। ପାଣି ତ ଛାଡ଼ିଲାଣି, ଯାହା ଧୀରେ ଧୀରେ ଯାହା ଯେମିତି କରିବ ଆଉ। मम्मी को पता चला तो गई भैंस पानी में। ଆଉ ଯାହା କଣ ଅସୁବିଧା ହେଲା, ମ୍ୟାଡାମ, ଆପଣଙ୍କ ଘର ପାଖର, ଆପଣଙ୍କ ଗାଁ ଝିଅ ସିଏ। ଆମ ଘର ଚିକଣା। ଗାଁ ଝିଅ, ଆମକୁ ସେ ଡାକିଥିବାରୁ ଆମେ ତରଫରୁ ଆପଣଙ୍କୁ ଆସିଛୁ। ଆପଣ ଯାହା ହବ ତାକୁ କହିବେ। ଏଇ ରାଉତ ସାହିରେ ଅଛନ୍ତି ସବୁ ଜଣାଶୁଣା ଲୋକ ଆମର। ମନୋଜ ରାଉତ ଜାଣିଛ? ସେ ମନୋଜ ରାଉତକୁ ଯାହା ଅସୁବିଧା ହବ କହିବ, ସେ ମତେ ଫୋନ କରିବ ହେଲା। हाला, अब दूसरी दुकान चलना पड़ेगा। ହୁଏ ମଣିଷର ବିକତା ଥାନେ ଆପଣ ଭାବିପାରିବେ। ଦେଖନ୍ତୁ, ଗୋଟେ ଲୋକଟେ ଜାଣିବ ଯେ ହୃଦୟ ଯାହାର ଥିବ, କେତେ ଦୁଃଖରେ ଅଛନ୍ତି ଏ ମାଆ ମାନେ, ଆପଣ ନିଶ୍ଚୟ ବୁଝିପାରୁଥିବେ ମୋର ଆଶା। ଆପଣ ଯଦି କାହାକୁ ଟିକେ ସାହାଯ୍ୟ କରିବେ ନା, ଆପଣ ଆସନ୍ତୁ, ଆମ ସାଥିରେ ହୁଅ କି ଯେଉଁଠି ହଉ, ଲୋକଙ୍କୁ ସାହାଯ୍ୟ କରିବାକୁ ହାତ ବଢ଼ାନ୍ତୁ। ତାପରେ ଆମର ଏଇ ମାଆଙ୍କ ପାଖରେ ମା ଭାଇ ପହଞ୍ଚିଥିଲେ। ପହଞ୍ଚିକି ଯାଇ ତାଙ୍କୁ କିଛି ପ୍ୟାକେଟ୍ ଦେଇଥିଲେ। ପ୍ୟାକେଟ୍ ଦେଲା ପରେ ମାଆଙ୍କ ଆଖିରେ ଲୁହ ଆମେ ଦେଖିଥିଲୁ ସେତେବେଳେ। ଆଉ ନିଜେ ସରପଞ୍ଚ ବାବୁ ଏଇଠି ଜଣଙ୍କ ଭାଇକି କିଛି ବୁଝେଇକି ଗୋଟେ ପ୍ୟାକେଟ୍ ଦେଇଥିଲେ। କିଛି ହୁଏତ ବାବୁ ଦୁଃଖରେ ଥିଲେ, ପ୍ୟାକେଟ୍ ଧରିକି ସେଠି ମନ ହେଇ କୁହ ଭର ହେଇଯାଇଥିଲେ, ଆଖିରୁ ଲୁହ କିଛି ଆସିଯାଇଥିଲା। ସେଠି ସାନ୍ତ୍ୱନା ଦେଇଥିଲେ ଆମର ସମସ୍ତ ସଦସ୍ୟମାନେ। ଏଠି ଆସି ସୁଶାନ୍ତ ଭାଇ ଆଉ କିଛି ପୁଡ଼ିଆ ଦେଇଥିଲେ ଏ ଭାଇଙ୍କି। ଦେଖନ୍ତୁ ଆଜ୍ଞା, ସମସ୍ତଙ୍କର ସାହାଯ୍ୟ କରିବାର ମନୋବୃତ୍ତି ନଥାଏ। ଯେଉଁମାନଙ୍କ ସାହାଯ୍ୟ କରିବାର ଇଚ୍ଛା ଥାଏ ନା, ସେ ସଦାବେଳେ ଏମିତି ଆଗେଇ ଆସନ୍ତି, ଯେମିତି ସେବା ହିଁ ସେବା ହିଁ ଅନୁଷ୍ଠାନର ସମସ୍ତ ସଦସ୍ୟ ଝାଇଁ ଯାଇଥିଲେ ଯାଜପୁର। ଦେଖନ୍ତୁ ସମସ୍ତେ ସମସ୍ତଙ୍କ, ଦେଖନ୍ତୁ ଆଜ୍ଞା, ଏ ଗୋଟେ ମା, ଏ ଦେଖନ୍ତୁ ତାଙ୍କର ଟିକି ଟିକି ପିଲା କେତେ ଶ୍ରଦ୍ଧାର ସହିତ ପ୍ୟାକେଟ୍ ନେଇଛନ୍ତି ଆଉ ତାଙ୍କୁ କାହ୍ନୁ ବାବୁ ଧରେଇ ଦେଉଛନ୍ତି। ଆଉ ଏଠି ଟିକି ଝିଅକୁ କନକ ଅପା କେତେ ଶ୍ରଦ୍ଧାର ସହିତ ଧରିଛନ୍ତି। ଏଠି ଦେଖନ୍ତୁ ଆଜ୍ଞା, ଏଠି ସୁଜାତ ମ୍ୟାଡ଼ାମ୍ ଆସୁଛନ୍ତି କିଛି ପ୍ୟାକେଟ୍ ଧରିକି ଆଗରେ, ଆଉ ସସ୍ମିତା ମ୍ୟାଡ଼ାମ୍ ବି ତାଙ୍କ ସାଙ୍ଗରେ ଅଛନ୍ତି, ଆଉ କନକ ଅପା, ସଞ୍ଜୁଳା ଅପା। ଆଜ୍ଞା ଦେଖନ୍ତୁ, ସବୁଠୁ ନିଆରା ଆଜ୍ଞା ସଞ୍ଜୁଳା ଅପା ଆଉ ସୁଜାତା ଅପା, ଯେଉଁ ସସ୍ମିତା ଅପା, ଏମାନେ ବହୁତ ଅକ୍ଳାନ୍ତ ପରିଶ୍ରମ। ଯେହେତୁ ଗୋଟେ ନାରୀ ହେଇକି ସେମାନେ ଆଗମନ ଏତେ ହୃଦୟ ତାଙ୍କର, ଆମେ ବି ସେଠି ହାର ମାନି ଯାଇଥିଲୁ। ଆଜ୍ଞା ଦେଖନ୍ତୁ, ଆମେ ଯେଉଁଠି ପଛେଇ ଯାଉଥିଲୁ, ସେମାନେ ସେଠି ଆଗେଇ ଯାଉଥିଲେ। ଦେଖନ୍ତୁ, ସମସ୍ତ ସଦସ୍ୟ ଖାତିରେ କରି ନ କରି, ଲୁଗା ପିନ୍ଧିଲା ସତ୍ତ୍ୱେ ବି ସେମାନେ ଚାଲି ପାରୁନହାନ୍ତି, ତଥାପି ଦେଖନ୍ତୁ ଆଜ୍ଞା। ପାଉନ ଖାଇବା ନାଗି ଏଇ ଦେଲ, ବହୁତ ଖୁସି। ଆଉ ଯୋଉ ଆଗରୁ ତ ପାଇଥିଲେ ନା ସବୁ? ଆଗରୁ ସେ ଚୁଡ଼ା ଦେଇଥିଲା, ଚିନି ଦିଟା ପକାଇଥିଲା, କିଏ ଧୂପଟେ ଗ୍ୟାସ ସେଇ ଗୋଟେ ସେଇ ଦାନ ଧ୍ୟାନ। ହଉ, ଆମର ବି ବଡ ସାହାଯ୍ୟ ନହେଲେ ବି ଗୋଟେ ଛୋଟ ବହୁତ ସାହାଯ୍ୟ। ବହୁତ ହେଇଥିଲା, ଆମେ ଖୁସି, ବହୁତ ଖୁସି ହେଇଛି। ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆପଣମାନେ ଶୁଣୁଥିଲେ, ଗୋଟେ ମାଆର ବାର୍ତ୍ତା ଥିଲା, ହୃଦୟର କଥା ଥିଲା ଯେ କି ଏତେ କ୍ରୋଧ ଅଛି ସିଏ ଏ ସେବା ହିଁ ସେବାର ଅନୁଷ୍ଠାନ ଟିକେ ସାହାଯ୍ୟ ପାଇଁ ସେ କେତେ ଖୁସି ଥିଲେ, କିଛି କହୁଥିଲେ। ଏ ମାଆଙ୍କୁ ଦେଖନ୍ତୁ, ସମସ୍ତ ମା ଶ୍ରଦ୍ଧାର ସହିତ ଧରିଛନ୍ତି। ଆଜ୍ଞା, ସେ ଏତେ ଦୁଃଖରେ ଅଛନ୍ତି ଯେ ଯାହା ବି ସେବା ହିଁ ସେବା ଅନୁଷ୍ଠାନ ତରଫରୁ ଦିଆଯାଇଥିଲା, ସେ ଶ୍ରଦ୍ଧାର ସହିତ ନେଇଥିଲେ। ଦେଖନ୍ତୁ, ସସ୍ମିତା ଅପା ହାତ ଧରି ମଉସାକୁ ନେଇଯାଉଛନ୍ତି। ଆଜ୍ଞା, ସେବା କର, ଏମିତି ସେବା ସମସ୍ତଙ୍କ ହୃଦୟରେ ରହୁ। ଆଜ୍ଞା, ଜଣଙ୍କୁ ସାହାଯ୍ୟ କର। ଏଠି ପ୍ରୀତମ ବାବୁ, ଯେ ସେବା ହିଁ ସେବା ଅନୁଷ୍ଠାନ ଜଣେ ସଦସ୍ୟ, ଦେଖନ୍ତୁ ସିଏ ଆସି ମଉସାଙ୍କୁ ଦେଇକି ଆଜ୍ଞା ବହୁତ ଖୁସି ହେଇଛନ୍ତି। କାରଣ ପ୍ରୀତମ ବାବୁ ଥିଲେ ଏ ସେବା ହିଁ ସେବା ଅନୁଷ୍ଠାନ ସମସ୍ତକି ଉତ୍ସାହ କରିବାର ଜଣେ ସକ୍ରିୟ ସଦସ୍ୟ। ମିରାଜ ଭାଇ ବି ତାଙ୍କ ସହିତ ଥିଲେ, ଯିଏକି ଆମକୁ ବହୁତ ଅସୁବିଧା ରାସ୍ତାରେ ଗାଡ଼ି ଚଲେଇକି ଆଣିକି ଆମକୁ ପହଞ୍ଚେଇଥିଲେ। ଯେଉଁ ରାସ୍ତାରେ ଗାଡ଼ି ଯିବନି, ଆପଣ ଦେଖିଥିବେ, ଭିଜୁଆଲ୍ ଆପଣଙ୍କୁ ଦେଖେଇଦେଲୁ, ଯେଉଁଠି ପାଣି ସେଠି ଭୟଙ୍କର ରାସ୍ତା, ସେଠି ଖାତିର ନକରି ପ୍ରୀତମ ବାବୁ ଗାଡ଼ି ପୁରେ ନେଇକି ଆଣିଥିଲେ। ଏଠି ଦେଖନ୍ତୁ, ପୁଣି ବି ସୁଶାନ୍ତ ଭାଇ ଆଉ ପ୍ରୀତମ ଭାଇ କିଛି ମାଆଙ୍କୁ ଖାଦ୍ୟ ଦେଲେ, ଶୁଖିଲା ଖାଦ୍ୟ। ତାପରେ ଆମେ ପୁଣି ଚାଲିଲୁ ଅଲଗା ଜାଗାକୁ। ଦେଖନ୍ତୁ ଆଜ୍ଞା, ଏଠି ପାଣି ବି ବହୁତ ଥିଲା, ଯେଉଁଠି ବି କପଡ଼ା ବି ଓଦା ହେଇଯାଉଛି, ପ୍ୟାଣ୍ଟ ଓଦା ହେଇଛି, ତଥାପି ଦେଖନ୍ତୁ ଆଜ୍ଞା, ସମସ୍ତେ କାନ୍ଧରେ କିଛି ନା କିଛି ଧରିଛନ୍ତି। କେତେ ଆନନ୍ଦ ଲାଗୁଛି ଆଜ୍ଞା। ସତରେ ସମସ୍ତେ ଯଦି ଏମିତି ହୁଅନ୍ତା, ଆଉ ବିପର୍ଯ୍ୟୟ ଗାଁକୁ କିଛି ବି ଅଳ୍ପ ବହୁତ ଦୁଃଖ ଦୂର ହେଇଯାଆନ୍ତା। ଦେଖନ୍ତୁ, ସଞ୍ଜୁଳା ଅପା ସେ ଟା ଟା କରୁଛନ୍ତି କେତେ, ମାନେ କାହ୍ନୁ ବାବୁ, ଏଠି ସୁଜାତା ମ୍ୟାଡ଼ାମ୍ ବି ଅଛନ୍ତି। ଦେଖନ୍ତୁ ଆଜ୍ଞା, ଏଠୁ ସସ୍ମିତା ବାପା ହାତରେ ଧରିଛନ୍ତି, ଚାଲି ପାରୁନାହାନ୍ତି, ନା ଚାଲିପାରିବେ ନା କ'ଣ, ଇଆଡ଼େ ଓଦା ହେଇଯାଉଛି କପଡ଼ା ଟେକିବେ, ତଥାପି ସିଏ ନେଇକି ଚାଲିଛନ୍ତି। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଲାଗୁଛି ଆଜ୍ଞା। ସତରେ ଯେମିତି ଲାଗୁଛି, ଆରେ ୟାର, ସତରେ ଆପଣମାନେ ଆସନ୍ତୁ, କିଛି ସାହାଯ୍ୟ କରନ୍ତୁ। ଆପଣଙ୍କର ଟିକେ ସାହାଯ୍ୟ କାହା ମୁହଁରେ ହସ ଫୁଟେଇବେ। ଆଉ ଏ ଯେଉଁ ପାଣିକି ଖାତିର ନକରି, ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଘର ଯେଉଁଠି କାନ୍ଥ ଭୁଷୁଡ଼ି ଯାଇଛି ପାଣିରେ। ଅକୁଳ କରୁଣା ଆଜ୍ଞା, ଦେଖିଲେ ଦୁଃଖ ଲାଗୁଛି। ମାନେ ପାଣି ପୁରା ଘର ଭିତରେ ପଶିଯାଇଛି ଆଜ୍ଞା। ଆଉ ଏଠି ସେଇ ଜାଗାରେ ଆସି ପହଞ୍ଚି ଯାଇଛନ୍ତି ଆମର ସମସ୍ତ ସଦସ୍ୟମାନେ। କିଛି ଭଉଣୀମାନେ ଆସି ପହଞ୍ଚିଲେ ସେଠି, ଖାଦ୍ୟ ଦିଆହେଉଛି ଏଠି ମାଆମାନଙ୍କୁ। ଦେଖନ୍ତୁ, ସମସ୍ତ ମାଆମାନେ ସେମିତି ଅନେଇଥିଲେ, ଭାଇମାନେ ଆଣି ଆସିଛନ୍ତି ଆମ ପାଖକୁ, ଏତେ ଖୁସି ହେଇଯାଉଥିଲେ ଯେ ଆପଣ ଦେଖିଲେ ଆପଣ ଆଖିରେ ଲୁହ ରହିବନି ଆଜ୍ଞା। ସତରେ କିଛି କିଛି ଲୋକ ଫଟୋ ବି ଉଠାଉଥିଲେ, କିଛି ଲୋକ ସେଲ୍ଫି ନେଉଥିଲେ। ଏଇ ଯୋଉ ଛୁଆ, ଛୋଟ ଛୁଆ, ଡ୍ରେସଟା କିଣା, ଆମର ଡ୍ରେସଟା କିଣା ହେଇଛି, ଗୋଟେ ବ୍ରାଣ୍ଡେଡ ଜିନିଷ। ଆଜ୍ଞା, ଭୁବନେଶ୍ୱରରେ ବି ମିଳୁନି। ଭୁବନେଶ୍ୱର ବି ଏମିତିଆ ଜିନିଷ ମିଳୁନି। ମତେ ବହୁତ ଭଲ ଲାଗିଲା। କୋଉଠୁ କିଣିଛ ବାବା, ମତେ ଟିକେ ଫୋନରେ କହିବ, ମୁଁ ବି ଗୋଟେ ସେଇଠୁ କିଣିବି। ସୁସ୍ମିତା ବାପା କେତେ ଖୁସି ହେଇଯାଉଛି। ସେଠି ସୂର୍ଯ୍ୟ ଆପଣ ଭିଡ଼ିଓ ଦେଖି ଯାଇଥିଲା। ସମସ୍ତେ। ଛୋଟ ପିଲାକୁ ଦେଖିଲେ ଡାକିକି ସିଏ କଥା ହେଉଥିଲେ, ତାଙ୍କୁ ଆଉ ଏକ୍ସଟ୍ରା ବିସ୍କୁଟ୍ ଗୋଟେ ଦେଉଥିଲେ। ଦେଖନ୍ତୁ, ଏ ମାଆକୁ ବି ଦେଇକି ପୁଣି ଚାଲିଥିଲେ ଦୁସରା ଜାଗାକୁ। ସେଠି ବି କିଛି ମା ଥିଲେ। ପୁଣି ସୁଶାନ୍ତ ଭାଇ ତାଙ୍କର ଦି ଅଟା ଯାହା ବି ବିସ୍କୁଟ୍ ଯାହା ଯାଇଥିଲା, ତାକୁ ଦେଇକି ନମସ୍କାର ହେଇ ତାଙ୍କୁ ବୁଝେଇଥିଲେ, ମନ ଦୁଃଖ କରନ୍ତୁନି। ଆଉ ଆମର ଅପା ସଦା ଶେଷରେ ତାଙ୍କୁ କିଛି ବାର୍ତ୍ତା ଦେଇକି ଆସୁଥିଲେ। ଏଠି କନକ ଅପା ଅଛନ୍ତି, ଦେଖନ୍ତୁ, କନକ ଅପା ସତରେ ପୁରା ମିଶି ଯାଉଥିଲେ। ଏଠି ସମସ୍ତ ଭାଇମାନେ ପୁଣି ମାନେ ଏତେ ଯେ ମାନେ ଖୁସି ଥିଲେ। ଦେଖନ୍ତୁ, ବସ୍ତା ଖୋଲିକି ନାହିଁ, ପୁରା ଡାଇରେକ୍ଟ ବସ୍ତା ଉଠେଇକି ନେଇ ଯାଉଥିଲେ। ମାନେ କିଏ କହିବେ ନାଇଁ ପଡ଼ିଯିବ, ତଥାପି ତା ଭିତରେ ବି ଆପଣ କେତେ ଦୁର୍ଘଟଣା ଘଟଣା ଘଟିଛି। ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଯାଜପୁର ଜିଲ୍ଲାର ଟିଣାଶିଶୁଣା ଗାଁକୁ। ପାଣି ବି ଏପର୍ଯ୍ୟନ୍ତ, ମାନେ 5-6 ଦିନ କଟିଗଲା ପରେ ବି ପାଣି ଏପର୍ଯ୍ୟନ୍ତ ପୁରା କମିନି। ପାଣି ଘେରରେ ବହୁତ ଲୋକ ବହୁତ ଅସହାୟ ଅବସ୍ଥାରେ ଅଛନ୍ତି ଆଉ ଗାଈ ଗୋରୁ ବି ବହୁତ ଅସୁବିଧାରେ ଅଛନ୍ତି। ଆମେ ତ ବଡ଼ କିଛି କରିପାରିବୁନି କି କିଛି ପରିବର୍ତ୍ତନ ଆଣିପାରିବୁନି, କିନ୍ତୁ ଛୋଟ ପ୍ରୟାସ ଗୋଟେ କରିଛୁ। ଗୋଟିଏ ଓଳି ହଉ ପଛକେ, ଗୋଟିଏ ବଖତ ହଉ ପଛକ, ଆମେ କିଛିଟା ସାହାଯ୍ୟ କରିବା ପାଇଁ ପ୍ରୟାସ କରିଛୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କେତେ ଶ୍ରଦ୍ଧାର ସହିତ ସମସ୍ତେ ଆଜ୍ଞା କହିଛି, ପ୍ରଭୁ ଜଗନ୍ନାଥ ଯେଉଁଠି ଥିବେ ନା, ସବୁ ସମ୍ଭବ ହେଇପାରିବେ, ସମସ୍ତେ କହନ୍ତି। ଆମେ ସେଦିନ ବି ନିଜେ ଅଙ୍ଗେ ନିଭେଇଥିଲୁ ଆଉ ଯାଇ ପହଞ୍ଚିଥିଲୁ। ଆଉ କିଛି ଗାଁ ଘରେ ପାଖରେ ଯେଉଁ ଘର ଭିତରେ ବି ପାଣି ପଶିଯାଇଛି, ଆପଣ ଦେଖିପାରୁଥିବେ। ଏଇ ଭିଜୁଆଲଟି ଆପଣ ଦେଖନ୍ତୁ ଟିକେ ଆଜ୍ଞା। ଘର ଭିତରେ ଜିତୁ ଭାଇ ଯାଉଛନ୍ତି ଯେଉଁ, ଦେଖନ୍ତୁ, ପ୍ରୀତମ ଭାଇ ଏଠି ଆସିଲେ, ମାନେ ତାଙ୍କ ପ୍ୟାଣ୍ଟ ବି ଓଦା ହେଇଛି। ଆପଣ ଟିକେ ଦେଖନ୍ତୁ, ପ୍ୟାଣ୍ଟ ବି ତାଙ୍କର ଆଉ ନାହିଁ, ପୁରା ଓଦା। ସେଠି ସିଏ ନେଇକି ଓଦା ହେଇକି, ଦେଖନ୍ତୁ ଆଜ୍ଞା, ଏଠି ମିରାଜ ବାବୁ, ପ୍ରୀତମ ବାବୁ କେମିତି ଶ୍ରଦ୍ଧାର ସହିତ ତାଙ୍କୁ ମାନେ ବିସ୍କୁଟ, ଅଟା ଯାହା ବି, ଏଇ ଲାଷ୍ଟ ପୁଣି ଆହୁରି ଗୋଟେ ଅଟା ଦିଆହେଇଛି। ଦେଖନ୍ତୁ ଆଜ୍ଞା, ସମସ୍ତ ସକ୍ରିୟ ସଦସ୍ୟମାନେ, ମାନେ କାହାରି ମନରେ ନଥିଲା କିନ୍ତୁ ଯେ ନାଇଁ କଷ୍ଟ ହେଉଛି। ଆଜ୍ଞା ଦେଖନ୍ତୁ, ସମସ୍ତେ ଡାକି କିଛି ଆଳାପ ସେମାନଙ୍କ ସହିତ ପଚାରୁଛନ୍ତି, ପଚରା ଉଚରା କରୁଛନ୍ତି। ଏଠି ଦେଖନ୍ତୁ, କନକ ଅପା ଦେଖନ୍ତୁ, ଓଦା ହେଇଯାଉଛି, ତଥାପି ସେ ନୁଗାକୁ ଧରିବେ ନା ଇଆଡ଼େ ପୁଡ଼ିଆକୁ ଧରିବେ, ତଥାପି ଦେଖନ୍ତୁ ଚାଲିଛନ୍ତି। ଏଠି ଦେଖନ୍ତୁ, ମିରାଜ ଭାଇ ଅଛନ୍ତି ଆମର। ମିରାଜ ଭାଇ କିନ୍ତୁ ଆକ୍ଚୁଆଲି ଯେମିତି ଯାଇଥିଲେ, ଯିଏ କହିବେ, ଆଉ ଆମେ ଦେଖି ବହୁତ ମଜା କରୁଥିଲୁ। ମିରାଜ ଭାଇ ତ, ଆମେ ମନ୍ତ୍ରୀ ଆସିଛନ୍ତି, ମନ୍ତ୍ରୀ ଆସିଛନ୍ତି, ଆମେ ସଦାବେଳେ ମିରାଜ ଭାଇ ତ ବହୁତ ମଜା କରୁଥିଲୁ। ଏଠି ଦେଖନ୍ତୁ, ସମସ୍ତଙ୍କୁ ମୋର ଅନୁରୋଧ ଆଜ୍ଞା, ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ କିଛି ନା କିଛି ଏରିଆରେ ଯାହା ବି ଇଏ ହେଇଛି, ଆପଣ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ଏଠି ସମସ୍ତେ କେତେ ଖୁସିର ସହିତ ଯେମିତି ସାହାଯ୍ୟର ହାତ ବଢ଼େଇଛନ୍ତି, ଆପଣମାନେ ବି ଚାହିଁଲେ ସାହାଯ୍ୟ କରିପାରିବେ ଆଜ୍ଞା। କିଛି କିଛି କଲେ ନା ଆଜ୍ଞା, ବହୁତ କିଛି ହେଇପାରିବ ଆଜ୍ଞା। କହିଛି, ବୁନ୍ଦେ ବୁନ୍ଦେ ପାଣି ନେଇକି ଯେମିତି ସମୁଦ୍ର ହେଇଥାଏ, ଆପଣଙ୍କର ଗୋଟିଏ ବକ୍ତ ଖାଇବା ବି କାହାର ଜୀବନ ରଖିପାରିବେ। ଆପଣ ଦେଖନ୍ତୁ, ଏଠି କାହ୍ନା ବାବୁ, ଚିକୁ ବାବୁ, ସରପଞ୍ଚ ବାବୁ ରହିଛନ୍ତି। ଦେଖନ୍ତୁ, ଚିକୁ ବାବୁ, କାହ୍ନା ବାବୁ କେତେ ସୁନ୍ଦର ବାଗରେ ଜଣଙ୍କ ପରେ ଜଣେ ବଢ଼େଇ ଚାଲିଛନ୍ତି। ଗାଁର ସରପଞ୍ଚ ଭାଇ ସେଠି ରହିଛନ୍ତି, ସିଏ ବି କହିଦେଉଛନ୍ତି କାହାକୁ କାହାକୁ ଦିଆଯିବ, କିଏ ପାଇବା ନିହାତି ଦରକାର। ଆଜ୍ଞା ସେଠି ନା ପୁରା ଶାନ୍ତି ଶୃଙ୍ଖଳାରେ ଚାଲେ, ସୁରକ୍ଷିତରେ ଚାଲିଥିଲା ସେଦିନ ଆମର କାର୍ଯ୍ୟକ୍ରମ ହେଲା। କିନ୍ତୁ ସବୁଠୁ ବଡ଼ ଖୁସି ଲାଗିଥିଲା, ଆମର ଯେତେ ଗାଁର କିଛି ଭାଇ ଆମ ସାଥିରେ ଥିଲେ, ବହୁତ ସପୋର୍ଟ କରିଥିଲେ। ଦେଖନ୍ତୁ, ଏଠି କିଛି ବୁଝାଉଛନ୍ତି କାହ୍ନା ଭାଇ ଆଉ ମିରାଜ ଭାଇ, ସୁଶାନ୍ତ ଭାଇ, ସମସ୍ତେ ଏ ଭାଇଙ୍କୁ କିଛି ବୁଝେଇ ଦେଉଛନ୍ତି। ଏଠି ଦେଖନ୍ତୁ, ଗୋଟେ ପରେ ଗୋଟେ ବସ୍ତାରୁ କଢ଼ା ହେଇ ଚାଲିଛି। କିଏ ବସ୍ତାରୁ କାଢ଼ି ଆଣୁଛି, କିଏ ବୋହି ଆଣୁଛି, କିଏ ଗାଡ଼ିରୁ ବୋହି ଆଣୁଛି, କିଏ ଖୋଲିକି ଆଣିକି ଗୋଟେ ପରେ ଗୋଟେ ଆଣି ଆରାମସେ ଧରିକି ନେଇ ବୋଲି ଦେଉଛନ୍ତି। ମା ପଡ଼ିଯିବ କାଣି, ପାଣି ଘେରରେ ରହିଛନ୍ତି, କାଳେ ପଡ଼ିଗଲେ ଶୁଖିଲା ଖାଦ୍ୟ ନଷ୍ଟ ହେଇଯିବ। ଏଠି ସୁଜାତା ମ୍ୟାଡ଼ାମ୍ ଦେଖନ୍ତୁ, ଏକା ସାଥିରେ ଧରି ପାରୁନାହାନ୍ତି, ତଥାପି ଖାତିର ନାହିଁ, ନା ମୁଁ ଦେବି ମାଆକୁ, ଆପଣ କେହି ଧରନ୍ତୁନି, ମୁଁ ଏକା ନେଇଦେବି। ତାଙ୍କର କେତେ ଶ୍ରଦ୍ଧା ରହିଛି, ଖୁସି ରହିଛି ଆଜ୍ଞା। ଗୋଟେ ନାରୀ ହୁଅ ତ ଏମିତି ହୁଅ, ଯାହାକୁ ଦେଖି ଆଉ କିଛି ଲୋକ ଆଗ୍ରହ କରିବେ। ସତରେ ସମସ୍ତ ମାଆମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ, ଏମିତି ହୁଅ, ସହଯୋଗ କର। ଏମିତି ଯେମିତି ମ୍ୟାଡ଼ାମ୍ ମାନେ, ଅପାମାନେ, ଭାଇମାନେ ଆମ ସାଥିରେ ଆସୁଛନ୍ତି, ଆପଣମାନେ ଏମିତି ହୁଅନ୍ତୁ। ଆପଣ ଯେଉଁଠି ବି ହଉ, ଯାହାକୁ ଏମିତି ସାହାଯ୍ୟ କରନ୍ତୁ, ଆପଣଙ୍କର ଟିକେ ସାହାଯ୍ୟ କାହା ମୁହଁରେ ହସ ଫୁଟେଇ ପାରିବ ଆଜ୍ଞା। ଦେଖନ୍ତୁ, ଏଠି ଗୋଟେ ମା ଆସି କେତେ ନିଷ୍କପଟ ବାଗରେ ଠିଆ ହେଇଛି, ହସୁଛି, ତା ହସ ନାହିଁ, ସୀମା ନାହିଁ ଆଜ୍ଞା, କାନ୍ଦି ପକାଉଛି। ଆପଣ ସେ ମାଆକୁ ଦେଖିବେ, ଦେଖନ୍ତୁ, ଆଖିରେ ଲୁହ, ଇଆଡ଼େ କେତେ ଖୁସି ସେ ଅଛନ୍ତି। ଏଠି କିଛି ଭାଇମାନଙ୍କୁ ଦିଆଯାଉଛି, ଯେଉଁ ଭାଇମାନେ ଆସିକି ସରପଞ୍ଚ ଭାଇ ତାଙ୍କର ରହିଛନ୍ତି ଗାଁର, ଯେଉଁମାନଙ୍କୁ କହୁଛନ୍ତି ନିହାତି ପାଣି ଘରେ ରହିଛନ୍ତି, ପାଣି ପଶିଯାଇଛି, ତାଙ୍କୁ ଆମେ ଦିଆଯାଉଛି। ସେଠି ଆମ ଅନୁଷ୍ଠାନ ସେବା ହିଁ ସେବା ଅନୁଷ୍ଠାନ ତରଫରୁ ଯେତିକି ସକ୍ଷମ, ଯେତିକି ସମ୍ଭବ, ଯେତିକି କରିପାରିବ ସେବା ହିଁ ସେବା ଅନୁଷ୍ଠାନ। ଆପଣ ଜାଣିଥିବେ, ସେବା ହିଁ ସେବା ଅନୁଷ୍ଠାନ ସବୁ ଜାଗାରେ କିଛି ନା କିଛି ସହଯୋଗର କରେ, ଯାଇ ପହଞ୍ଚେ। କାରଣ ସିଏ ଯେତିକି ପାରେ ନିଶ୍ଚୟ କରେ। ଆଉ ସବୁ ଜାଗାରେ ସମସ୍ତଙ୍କୁ ବି ସିଏ କହେ, ଆପଣ ଯେତିକି ସମ୍ଭବ ସାହାଯ୍ୟ କରନ୍ତୁ। ଏଇଠି ଦେଖନ୍ତୁ, କନକ ଅପା ଛୋଟ ପିଲାଟାକୁ ଦେଖି ତାଙ୍କ ମାଆଙ୍କ ହାତକୁ ବଢ଼େଇ ଦେଇଥିଲେ କେତେ ଖୁସିର ସହିତ। ଆଉ ସେଇଠି ତା ମା ହାତ, ଗୋଟେ ମାଆର ଦେଖିଲା ପରେ। ଆହୁରି ସବୁଠୁ ବଡ଼ କଥା ମିଳିଥିଲା ଆଜ୍ଞା ଏ ଗାଁରେ, ସେ ଗାଁରେ ଭାଇ ଜଣେ ଦେଖନ୍ତୁ ଆଜ୍ଞା, ନିଜେ ବସ୍ତାରୁ କାଢ଼ିକି ଆମକୁ ସପୋର୍ଟ ସାହାଯ୍ୟ କରୁଥିଲେ ଆଜ୍ଞା। ଆମେ କାଳେ କେଉଁଠି ଓଦା ହେଇଯିବୁ, ପାଣିରୁ ପଡ଼ିଯିବୁ, ବାଟ ନଥିବ ଆଜ୍ଞା, ସେମାନେ ଆଗ ବାଟ କଢ଼େଇ ନେଉଥିଲେ, ନେଇ ଜାଗା ପରେ ପହଞ୍ଚିଲେ। ଏଠୁ ଆମର ଜଣେ ଭାଇ, ଆମର ସେବା ହିଁ ସେବା ଅନୁଷ୍ଠାନର ଦେଖନ୍ତୁ, ଆମେ ଆଉ କିଛି ସଦସ୍ୟ ଥକିଗଲା ପରେ କହୁଛନ୍ତି, ଆମେ ଦେବୁ, ତୁମେ ଭାଇମାନେ ଠିଆ ହୁଅ। ଏତେ ମାନେ ଥକିଲେ, ଏ ଭାଇ ଚିକୁ ଭାଇ, ତାଙ୍କ ପଛରେ ଭାଇ ଜଣେ ଅଛନ୍ତି, ସେମାନେ ଆରମ୍ଭ କରିଥିଲେ ଦେବାକୁ। ଏପଟେ କାହ୍ନା ବାବୁ ତାଙ୍କୁ ବି ସପୋର୍ଟ କରୁଥିଲେ, ସାହାଯ୍ୟ କରୁଥିଲେ। ସରପଞ୍ଚ ଆଜ୍ଞାଙ୍କୁ ଧନ୍ୟବାଦ ଦିଆହେବ, ଯିଏ ତାଙ୍କ କେଉଁ ଲୋକ ପାଇବା ନିହାତି ଦରକାର, ସେଇମାନଙ୍କୁ ସେ ଚିହ୍ନିତ କରିଦେଉଥିଲେ, ଏଇ ଲୋକଙ୍କୁ ଦିଅ, ଯାଅ ବୋଲି। ଦେଖନ୍ତୁ, ଆପଣ ଦେଖନ୍ତୁ, ହାତରେ ଆଡ଼େଇ ଦେଉଥିଲେ, ମା ଏଠିକି ଆସ ବୋଲି ଆପଣଙ୍କୁ ଡାକୁଥିଲେ ଆଜ୍ଞା। ଆଜ୍ଞା, ସତରେ ଆଜ୍ଞା, ସବୁ ଗାଁରେ ଏମିତି ସରପଞ୍ଚ ରୁହନ୍ତୁ। ଧନ୍ୟବାଦ ଦେଉଛି ସବୁ ସରପଞ୍ଚକୁ। ଆପଣମାନେ ଏମିତି ଗାଁର ଅସୁବିଧା ସୁବିଧା ଦେଖନ୍ତୁ, ଲୋକଙ୍କୁ ଯିଏ ସାହାଯ୍ୟ କରାଯାଏ ତାଙ୍କୁ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ। ଦିନ ସାରା ରହିଥିଲେ ଆମ ସାଙ୍ଗରେ ସିଏ, ଆଉ ଆମକୁ ସାହାଯ୍ୟ କରିଥିଲେ। କେଉଁ ଲୋକ ପାଇବା ନିହାତି ଦରକାର, ସେଇମାନଙ୍କୁ ଚିହ୍ନିଟ କରିଥିଲେ। ସେଥିପାଇଁ ଆମର ବହୁତ ଖୁସିରେ ଆମେ କିଛି ଖାଦ୍ୟ ବାଣ୍ଟି ପାରିଥିଲୁ। ଆଉ ଦେଖନ୍ତୁ ଆଜ୍ଞା, ଏଠି ସୁଭାଷ ଭାଇ ଆଣିକି ଦେଖନ୍ତୁ, ମାନେ ହାତରେ ଜାଗା ହେଉନି ନା, ଏତେ ସାଙ୍ଗରେ ଧରିବୁ ଆଉ ଦେବୁ ମାଆଙ୍କୁ। ତାଙ୍କର କେତେ ଶ୍ରଦ୍ଧା ଥିଲା, କେତେ ହାଫ୍ ପ୍ୟାଣ୍ଟ ପିନ୍ଧି ଓଦା ହେଇଗଲା ପରେ ପ୍ୟାଣ୍ଟ ବି ହାଫ୍ ପ୍ୟାଣ୍ଟ ପିନ୍ଧିଲେ, ଗାମୁଛା ପକାଇଦେଲେ, ନାହିଁ ମୁଁ ଦେବି। ଆମେ କହିଲେ ନାହିଁ, ଆପଣ ରହିଛନ୍ତି, ତଥାପି ଦେଇ ଚାଲିଛନ୍ତି। ସତରେ ଖୁସି ଲାଗିଲା। ଯାଜପୁରରେ ତ ବହୁତ ଜାଗା ଏମିତି ବହୁତ ଦୁଃଖ ପରିସ୍ଥିତିରେ ଥିଲା, କିନ୍ତୁ ଆମ ପାଖରେ ସମ୍ଭବ ଯେତିକି ଥିଲା ଆଜ୍ଞା, ସେ ଗାଁରେ ଆମେ ପହଞ୍ଚିଥିଲୁ। ଯେତିକି ଆମ ଦ୍ୱାରା ସମ୍ଭବ, ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଆମେ ଚେଷ୍ଟା କରୁଥିଲୁ। ଯେତିକି ପହଞ୍ଚି ପାରିଥିଲୁ, ସେଥିପାଇଁ ଆମେ ବହୁତ ଖୁସି ଲାଗୁଛି। ଆମକୁ ନିଜକୁ ଖୁସି ଲାଗୁଛି ଯେ ଆମେ କାହା ପାଖରେ ପହଞ୍ଚିଛୁ, କାହାକୁ ଆମେ ଗୋଟେ ସାହାଯ୍ୟର ହାତ ବଢ଼େଇଥିଲୁ। ଆଉ ଏଇଠି ଦେଖନ୍ତୁ, ବର୍ଷା ବି କିଛି ସମୟ ହେଇଥିଲା, ତାପରେ ବି ଆମେ ଖାତିର କରିନଥିଲୁ। ଛତା ଦେଖନ୍ତୁ ଆଜ୍ଞା, ସମସ୍ତଙ୍କ ହାତରେ ଛତା ଥିଲା। ଆଉ କିଛି ସଦସ୍ୟମାନେ ବିନା ଛତାରେ ବି ଖାତିର କରିକି ନ କରିକି ଦେଖନ୍ତୁ ବାଣ୍ଟି ଚାଲିଥିଲେ। ଦେଖନ୍ତୁ ଆଜ୍ଞା, ପାଣି ଅଛି, ପାଣି ଉପରେ ପାହାଚ ଯାଏଁ ପାଣି ଚଢ଼ି ଯାଇଥିଲା। ଆପଣ ଦେଖୁଥିବେ, ଶିଉଳି ମାଡ଼ି ଯାଇଛି ଆଜ୍ଞା ପାଣି ଉପରେ, ତଥାପି ସେଠି ପହଞ୍ଚିଥିଲୁ ଆମେ। ଆଉ ଏଠି ଆମର ପ୍ରୀତମ ବାବୁ ଦେଖନ୍ତୁ, ପ୍ରୀତମ ବାବୁ ବହୁତ କମ୍ ନଜରରେ ଆସନ୍ତି ସିଏ, କାରଣ କେବେ ଚାହାନ୍ତିନି ଦେଖେଇ ହେବା ପାଇଁ। ଆପଣ ଦେଖନ୍ତୁ, ସମସ୍ତଙ୍କ ଭିଜୁଆଲ୍ ଏବେ ବହୁତ କମ୍ ପ୍ରୀତମ ବାବୁଙ୍କର ଆସିଛନ୍ତି, କିନ୍ତୁ ଦେଖନ୍ତୁ ଯେତିକିଟା ଆସିଛି ବହୁତ କ୍ଲିଅର, ବହୁତ ଶ୍ରଦ୍ଧାର ସହିତ ଦେଇଛନ୍ତି। ଏଠି ଆସି କନକ ଅପା ଜଣକ ଘରେ, ସିଏ ଆସିପାରୁନାହାନ୍ତି, ଘରେ ପହଞ୍ଚେଇଛନ୍ତି। ମାନେ ଭାବନ୍ତୁ, ଏମାନଙ୍କର ସେବା କରିବାର ମନୋବୃତ୍ତି ଆଉ କେତେ ହୃଦୟରୁ। ମାନେ ଆପଣ ସେଇଠି ରୁହନ୍ତୁ, ଆମେ ଆପଣଙ୍କ ପାଖକୁ ଯାଉଛୁ, ମା ଆସନ୍ତୁନି, ପଡ଼ିଯିବେ। ଆକୁ କୁହାଯାଏ ସେବା ଆଜ୍ଞା। ସତରେ ଦେଖନ୍ତୁ, ଏଇ ମା ଯୋଉଠି ଆମେ ଥକିଯିବୁ, ପୁଅମାନେ ଥକିଯିବେ, ଏଇଠି ଏଇ ଆପଣଙ୍କ ନାଁଟା କ'ଣ? ସତ୍ୟଭୂଷଣ ମଲ୍ଲିକ, ଗ୍ରାମ ପଞ୍ଚାୟତ ଟିଣା। ଆଚ୍ଛା, ଆପଣ ଯେଉଁ ଆମର ଏ ଯେଉଁ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି, ଯାହା ଦେଖିଲେ, କ'ଣ କେମିତି ଲାଗିଲେ କହିପାରିବେ? ସେବା ହିଁ ସେବା ଯୋଉ ଆସିଥିଲେ ଆମର ଭୁବନେଶ୍ୱରରୁ, ତାଙ୍କର ଯୋଉ ଆଚ୍ଛା, ଯେଉଁ ବୁଦ୍ଧାଶ୍ରମ କହୁଛନ୍ତି। ବୃଦ୍ଧାଶ୍ରମ ତରଫରୁ ସେମାନଙ୍କର ସବୁ ଯୋଉ ସିଷ୍ଟମରେ ଆସିଥିଲେ, ଲୋକମାନଙ୍କ ପ୍ରତି ଯୋଉ ବ୍ୟବହାର ଆଚାର, ଆମକୁ ବହୁତ ଗର୍ବିତ ଲାଗିଛି। ଆଉ ଇଏ ଯୋଉ ମାନବ ସେବା ନୁହେଁ, ମାଧବ ସେବା। ବୁଝିଲେ କି? ଏ ସେବାରେ ଆମେ ସମସ୍ତେ ସନ୍ତୁଷ୍ଟ। ଆଜ୍ଞା, ଆପଣ ମୁଁ ଦେଖୁଛି ସକାଳୁ ତାଙ୍କ ସହିତ ରହିଛନ୍ତି କିଛି ଭାଇମାନଙ୍କୁ ନେଇକି। ଆପଣଙ୍କ କାହିଁକି ଏତେ ଟାଇମ୍ ଦେଲେ, କହିପାରିବେ ଟିକେ? ଆପଣ ମାନେ ଏତେ ଦୂରରୁ ଆସିଛନ୍ତି ଭୁବନେଶ୍ୱରରୁ, ସମୟ ଦେଇପାରିଲେ, ଆମ ଗାଁର ଆମ ଲୋକଙ୍କ ପାଇଁ ଆମେ ଟିକେ ସମୟ ଦେଇପାରିବୁନୁ? ସେଥିପାଇଁ ଆମେ ଲୋକଙ୍କ ପାଖରେ ସବୁବେଳେ ଅଛୁ। ଆପଣ ଆସିଲେ ଅଛୁ, ନ ଆସିଲେ ମଧ୍ୟ ଅଛୁ। ଲୋକଙ୍କ ପାଇଁ ଆମେ ସୁଖ ଦୁଃଖ ସବୁବେଳେ ଠିଆ ଅଛୁ। ଆଚ୍ଛା ଭାଇ, ମୁଁ ଗୋଟିଏ କଥା କହିବି। ଆପଣ ଯେମିତି ଯେଉଁ କହିଲେ, ଯେଉଁ ସେବା ଯେଉଁ ଆଶ୍ରମ ରହିଛି, ବୁଦ୍ଧ ଆଶ୍ରମ, ତାଙ୍କର କିଛି ମେମ୍ବର ବି ଆମ ସହିତ ରହିଛି, ଆପଣ ଦେଖିପାରୁଥିବେ। ସେମାନଙ୍କର ତ ବିଶାଳ ହୃଦୟ, ସେମାନେ ଆସୁଛନ୍ତି ଏତେ ଦୂରରୁ। କିନ୍ତୁ ତାଙ୍କଠାରୁ ବହୁତ ବଡ଼ ହୃଦୟ ଯେଉଁମାନେ ଆପଣମାନେ ବା ଥିଲେ। ମୁଁ ସକାଳୁ ଦେଖୁଛି ଆପଣ ତାଙ୍କ ସହିତ ରହିବା, ଆଉ ବସ୍ତା ନେଇ ପାଣିରେ ଯିବା, ଘେର ଭିତରେ କେଉଁ ପାଣିରେ। ଆପଣ ଭୁବନେଶ୍ୱରରୁ ଦରଦ ଲାଗିଲା ଟିଣାର ଲୋକଙ୍କ ପାଇଁ, ହଉଛି ଟିକେ ମାନେ ସେବା କରିବା ପାଇଁ। ଆମର କଣ ଟିକେ ଦରଦ ନାହିଁ ମାଗଣାରେ? ଯାହା ହଉ। ଆମେ ଏତିକି ଖାଲି ସମୟ ଦେବୁ, କିଛି ତ ଇନଭେଷ୍ଟମେଣ୍ଟ କରିପାରୁନୁ ନା। ଆଉ ଥରେ ଆମେ ଭାଇଙ୍କ ନାଁଟା ଶୁଣିବା ଭୁଲିଗଲେ। ଭାଇ, ଆପଣଙ୍କ ନାଁଟା? ସତ୍ୟଭୂଷଣ ମଲ୍ଲିକ। ସମସ୍ତେ ଟିକେ ମିଲୁ। ସତ୍ୟ ଭାଇଙ୍କ ପାଇଁ ଟିକେ ତାଳି ଦେବା। ଆମ ସେବା ଆଉ ସେବା ଅନୁଷ୍ଠାନ ତରଫରୁ, ଆମ ବୁଦ୍ଧ ଆଶ୍ରମ ତରଫରୁ ଏ ଗାଁର ସମସ୍ତ ଭାଇମାନଙ୍କୁ, ଆଉ ଏ ଭାଇ, ଯିଏ ଭାଇ ଆମକୁ ଏତେ ପରିଶ୍ରମ କରି ସହଯୋଗର ହାତ ବଢ଼େଇଥିଲେ, ସେଥିପାଇଁ ଅଶେଷ ଧନ୍ୟବାଦ। ଆମେ ଆପଣଙ୍କର ଯେଉଁ ମୂଲ୍ୟବାନ ସମୟ ଦେଇଛନ୍ତି, ଆପଣଙ୍କ ପାଖରେ ଆମେ ଚିରଋଣୀ ସଦାବେଳେ ହେବୁ। ଆଉ ଆମର ଯଦି କିଛି ଭୁଲ ଥାଏ, ଆପଣଙ୍କର ବହୁତ ବିଶାଳ ହୃଦୟରେ ଆମକୁ କ୍ଷମା କରିଦେବେ। ନା ନା, କିଛି ଭୁଲ ନାହିଁ, ସବୁ ଠିକ ଅଛି। ଜୟ ଜଗନ୍ନାଥ। ଯାହା ହଉ। ଆମେ ଗର୍ବିତ, ଆପଣମାନେ ଆସି ଆମ ସହିତ ବହୁତ ମୂଲ୍ୟବାନ ସମୟ ଦେଇ ଲୋକମାନଙ୍କ ପ୍ରତି ଯୋଉ ସେବା କରିବା କଥା କରିଛନ୍ତି। ମୁଁ ଆମେ ବହୁତ ଆଉ ଖୁସି। ଜଣଙ୍କ ଯେଉଁ ଆମର ସେବା ସେବା ଅନୁଷ୍ଠାନ ଥିଲା ବୁଦ୍ଧ ଆଶ୍ରମ, ସେଥିରେ ଜଣେ ଆମ ସକ୍ରିୟ ସଦସ୍ୟ ରହିଛନ୍ତି ମା, ଏ ଯେଉଁ ତାଙ୍କଠୁ ଆମେ କିଛି ଶୁଣିବା ଚାହେଁ। ଆପଣ କ'ଣ କେମିତି କହିବେ, କାହିଁ ଆଶ୍ରମ ଆପଣ ଏ ପ୍ରୟାସ ଥିଲା? ଜୟ ଜଗନ୍ନାଥ। ଆଉ ଆମେ ହେଉଛୁ ସେବା ହିଁ ସେବା ଅନୁଷ୍ଠାନ ତରଫରୁ ସବୁ ଭାଇ ଭଉଣୀମାନେ ଆସିଛୁ। ଆଉ ସ୍ପେସିଫିକ୍ ଆମର ସସ୍ମିତା ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବି ଯେ ସିଏ ଆମର ଟିଣା ଭାଇମାନଙ୍କୁ ସହଯୋଗ କରି ଆଉ ସତ୍ୟ ଭାଇଙ୍କୁ ଆଣିକିରି ଆମ ପାଖରେ ପହଞ୍ଚେଇଛନ୍ତି। ଆମେ ଭାଇ ପାଇଛୁ, କିନ୍ତୁ ଏମିତି ଭାଇ ମୁଁ କେବେ ଦେଖିନଥିଲି। ଟିଣା ଗାଁରେ ଏମିତି ଗୋଟେ ପୁଅ ଜନ୍ମ ହେଇଛନ୍ତି, ଟିଣା ଗାଁଙ୍କ ପାଇଁ ତାଙ୍କର ଏତେ ସମୟ ଦେଇଛନ୍ତି ଯେ ସେବା ହିଁ ସେବା ଅନୁଷ୍ଠାନର ଯେଉଁ ଭାଇ ଭଉଣୀମାନେ ଆସିଥିଲେ, ଆଜି ସକାଳ 10ଟାରୁ ବର୍ତ୍ତମାନ 5ଟା ବାଜିଗଲା, ସେ ଆମ ସାଥିରେ ଅଛନ୍ତି। କ'ଣ କରିବି ମୁଁ, ଆମେ ଯେଉଁ ପ୍ରୟାସ ନେଇକିରି ଆସିଥିଲୁ ଆଉ ବହୁତ ସୁରୁଖୁରୁରେ ସେ ଭାଇମାନଙ୍କ ପାଇଁ ହେଇପାରିଛି। ଆମେ ତାଙ୍କ ପାଖରେ ଭୋଜନ କରିକିରି ଆସିଛୁ। ଯାହା ମୁଁ ଆମ ସେବା ହିଁ ସେବା ଅନୁଷ୍ଠାନ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସବୁ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ଆଚ୍ଛା, ଧନ୍ୟବାଦ। ଆଉ ଜଣେ ଶୁଣନ୍ତୁ, ଆମେ ଏ ଯେଉଁ ସେବା ସେବା ଅନୁଷ୍ଠାନର ଜଣେ ସକ୍ରିୟ ସଦସ୍ୟ, ଯିଏ ଯାହାଙ୍କ ପ୍ରେରଣା ଭଲ ପାଇବାରେ ଆଜି ଗୋଟେ ଏଡ଼େ ବଡ଼ ସଚରାଚରରେ ହେଇଛି, ସେ ଭଉଣୀଙ୍କ ଠୁ ନେବା। ଆପଣଙ୍କ ନାଁଟା? ମୁଁ ସସ୍ମିତା ରାୟ। ଆମର ସେବା ହିଁ ସେବା ଆଶ୍ରମର ଆମେ ଜଣେ ସଦସ୍ୟ। ମୁଁ ଫାଷ୍ଟ ଏତିକି କହିବି, କୌଣସି ଆଶ୍ରମ କି କୌଣସି ଅନୁଷ୍ଠାନରେ ମେମ୍ବର ରହିବା କିଛି ଜରୁରୀ ନୁହେଁ। ଯେଉଁ ସେବା ୱାର୍ଡ଼ଟା, ସେଇଟା ମାନେ ବିନା ସ୍ୱାର୍ଥରେ ହେବା ଦରକାର, ପ୍ରଥମ କଥା। ଏମିତି ନୁହେଁ ଯେ ଆମେ ଆସିଲେ, ସେବା କଲେ, ଏବେ ଯିବା, ଯାଇକି ବୋଉକୁ କହିବା ତେଲ ଫୁଟେଇକି ଆମ ଗୋଡ଼ ହାତରେ ଘଷ, ନହେଲେ ସ୍ତ୍ରୀକି କହିବା ଆମକୁ ତେଲ ଫୁଟେଇକି ଘଷ, ମୁଁ ଯାଇଥିଲି ସକାଳୁ ଏ କାମରେ ସେ କାମରେ, ତୁ ମୋର ଏଇଆ କର ସେଇଆ କର। ସେଇଟାର ଅର୍ଥ ସେବା ନୁହେଁ। ତମେ ଯେତିକି ପାରୁଛ କର, କିନ୍ତୁ ହୃଦୟର ସହିତ କର ଆଉ ନିସ୍ୱାର୍ଥପରତାର ଭାବରେ କର। ଆଉ ଦ୍ୱିତୀୟ କଥା ହେଲା, ଆମେ ଯେଉଁ ସେବା ମନୋଭାବ ନେଇକି ଆମେ ଆସୁଛନ୍ତି ନା, ଆମର ସେ ମନରେ କିଛି ନ ରହୁ ଯେ ଆମେ ଏତିକି କରିଛନ୍ତି, ଏତିକିରୁ ହଁ ଏତିକି ଗୋଟେ କାମ କରିଦେବା, ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିଦେବା, ଭିଡ଼ିଓ ପୋଷ୍ଟ କରିଦେବା, ତାପରେ ହେଠୁ ଆମେ ଆମ ନେଚରରେ ରହିବା ରାଜକୀୟ ଢଙ୍ଗ ଦେଖେଇକି। ସେଗୁଡ଼ା ସବୁ କିଛି ନୁହଁ। ରାଜା ହେଉଛି ଦୁନିଆରେ ଜଣେ, ସେ ହେଉଛି ଉପରବାଲା। ଆମେ ସମସ୍ତେ ସମାନ, କିଛି ସୁନ୍ଦର ପ୍ରୟାସ। କିଛି ନାହିଁ। ଯାହା ହଉ, ମ୍ୟାଡ଼ାମ ଗୋଟେ ବଢ଼ିଆ କଥା କହିଲେ ଆଜ୍ଞା, ସେବା କର ହୃଦୟର ସହିତ। ମୁଁ ଏତିକି ନମସ୍କାର ଆଜ୍ଞା। ଆକ୍ଚୁଆଲି ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେତିକି ବି ଆକ୍ଟିଭ ମେମ୍ବର ଅଛନ୍ତି। ସବୁ ଆକ୍ଟିଭ ମେମ୍ବର୍ସ ମାନେ ସେମାନଙ୍କର ମାନେ ନିଜସ୍ୱ ହିସାବରେ ସମସ୍ତେ ସମସ୍ତଙ୍କର ଘରୁ ବର୍ତ୍ତମାନ କିଛି କିଛି ଜିନିଷ କିମ୍ବା ବର୍ତ୍ତମାନ ପଇସା ପତ୍ର ଯୋଗୁଁ ଦେଇକି ଆଜିର ବର୍ତ୍ତମାନ ପ୍ରୋଗ୍ରାମଟାକୁ ସକ୍ସେସ୍ କରିଛନ୍ତି। ସେଥିପାଇଁ ବୋଲି ସବୁ ବର୍ତ୍ତମାନ ଆକ୍ଟିଭ ଭାଇ ଭଉଣୀମାନଙ୍କୁ ମୋର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗ୍ରାମବାସୀମାନଙ୍କୁ ବି, ସମସ୍ତଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସମସ୍ତ ଗ୍ରାମବାସୀମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।